नमस्कार आजिरा चर्चा कार्यक्रम को मु अक्षय साहू आपनको स्वागत करुछि। आजिरा चर्चा रे हम आलोचना करबा रणांगनरे राजनीतिक दल आपन मानक मन रे प्रश्न उठिथिबो काहे के भली एक प्रसंग को आमे आज आलोचना को नेछु। त दर्शक बंधु आपन माने देखैथिबे चलित वर्ष चलित मासर प्रारंभ रु ओडिसा रे राजनीतिक पानी पाग टिके उष्म हे उठुछि। प्रथम रु आपन देखिबे जे नवरंगपुर जो आदिवासी आंदोलन नेतृत्व नौले प्रदीप माझी पूर्वतन सांसद गिरफ करागला जेल को पठाई दिगला एवं ताकु कांग्रेस दल गोटे बड़ प्रसंग कला। तो प्रथम यही मासर प्रथम जो आदिवासी कार्ड खेल आरंभ कले प्रदीप माझी जना पड़ा जे गोटे गोटे सुचिंतित योजना अनुजाई कांग्रेस जी कि जहाँ कहुची जो गोटे सिंकिंग सिप बेले बेले अभिहित कर किसी राजनीतिक पर्यवेक्षक गोटे लगला जे कांग्रेस दल उद्यम आरंभ कर आदिवासी कार्ड को पुणि थे खेलिकी जो आदिवासी भोटर मानक से हर ओडिशा पुणी सी कि समर्थन हासिल कर गोटे जन आंदोलन ताको तेजी रखिला। एवं तापर आपण काली देखिबे जे बीजेपी एवं जो बीजेडी जो दुईट मीट गुरुत्वपूर्ण मीट होता बीजेडी एक्सटेंडेड एग्जीक्यूटिव बॉडी मीट होता परिवर्धित कार्यकारिणी बैठक होता और बीजेपी समांतराल भाव में आउ गोटे पदाधिकारी मान गए गुरुत्वपूर्ण बैठक बसला। ये दुईट बैठक में आदिवासी मानते आदिवासी मान अधिकार सुविस्तृत आलोचना कराऊँगी जहाँ जमापड़ी 2017 जो पंचायत निर्वाचन आसूची तीन प्रमुख दल कहीं क्या बाट छाड़क राजी ना जिते आदिवासी प्रसंग आसूची समस्त आदिवासी भोटर मान को धरी रखापी चाहते तो गोटे गोटे चित्र स्पष्ट हो जाए दिग गोटे दिग्बलय गोटे परिष्कार देखा जाऊँच जे ये जो राजनीतिक दिग्बलय भितर जदि किसी गोटे कार्ड भल भाव में खेला से आदिवासी कार्ड को खेला कारण पाखापाखि 23% आम रोच्च आदिवासी अच्छा आम ओडिशा रे। तो ये जो समग्र विषय वस्तु को लेकर आम आज आलोचना रखी है रणांगण राजनीतिक दल किए केमी खेलुची किए क्या गोल दौर से संपर्क में सुविस्तृत आलोचना करवा ये आलोचना को आगक नाप आम सहित जो अतिथि मैंने से परिचय करदे मो पाखे बस चिरपरिचित मुँह श्रीजुक्त दिलीप मल्लिक बीजेपी से प्रतिनिधित्व कराखे बस आउ जे परिचित मुँह संजय जेना और बस प्रिय गिरिजा शंकर दास कांग्रेस मुखपात्र आपण मानक आज कार्यक्रम को स्वागत। मु आरंभ करिवे आम बीजेडी दल जन को निमंत्रण करूँ तर स्पोक्स पर्सन को आम कही प्रतिश्रुति आसपाई से आसिले ना तेणुकर उपस्थिति आम ये आपण आगे कराईपालुनि। तो प्रथम आरंभ करी संजय जेना पाखु जे ये जो जहाँ जमापड़ी दुई तीन दिन कि आपस प्रारंभ रू देखु जे गोटे आदिवासी कथा कहुची आदिवासी कार्ड खेल आरंभ हो जाए सहित जोड़ी हो जाए कंधमाल जो हत्या ये हत्या गोटे गोटे एमती गोटे कोइनसीडेंस कहीपरती गोटे काकताली न्याय रे गोटे जो हत्या घटना है जहाँ को जो मौका टी खोजुले कांग्रेस एवं बीजेपी खोजुले जे आरी उपर आक्रमण करेंगे कारण आप अतीत आलोचना शुनी आदिवासी भोट को छड़े नहीं बीजेडी एक प्रकार छड़े नहीं। तो यहाँ गोटे भावुं जो आदिवासी कार्ड टाक खेल को चेस्टा करेस आ बीजेपी ये जो कंधमाल घटनाटा होती गोटे फिलिप दब गोटे आहरी गोटे गोटे बुस्ट कर कि ये उद्यम को देखो कंधमाल पांच जन को पुलिस गुड़ी रे हत्या है नवरंगपुर आदिवासी अधिकार नहीं कि आंदोलन है आदिवासी मानकर समस्या को लेकिन आंदोलन अनेक समय ओडिशा रे विषय जो कहते राजनीति गतिविधि बढ़ी तार एंडटा कौन तार एंडटा हूँ जे आदिवासी भोटा विजु जनता दल पाखे अच्छे से बाहर की सीटा कांग्रेस पाखक आसो ना बीजेपी पाखक जीव एथिरे राजनैतिक पट परिवर्तन हम विषय तो यह संभावना आलोचना शुणी जो आप प्रमाण कर आदिवासी भोट पाखक बीजेडी को बीजेडी पाखक पल जाए। तो मोर सीधा साल प्रश्न ये जो उद्यम आरंभ कर जो दुई प्रमुख राजनैतिक दल केते दूर सक्षम हे एवं जो फ्रेश जो घटनाटी घटी यही से उद्यम को केते सहायक हम देखु गोटे घटना आधार तात्कालिक रिएक्शन जदि जन आंदोलन भलिया देखा जाए सेटा सस्टेन करिवो किछि जरूरी नाही किंतु आदिवासी भोटर जदि परिवर्तन हुए ताहले ओडिशा राजनीति रे परिवर्तन रो संभावना अछि आउ ओडिशा राजनीति रे आदिवासी मानकर कौन गुरुत्वपूर्ण भूमिका रही ये 2000 रु 2014 भितर जो चारिटा निर्वाचन होइछि ये विजु जनता दल पाखरे रही किंतु
95 ମସିହାରେ ଶେଷରେ ଏଠି ଅଣ ବିଜେଡ଼ି ଦଳ ସରକାର କରିଥିଲା, ସେତେବେଳେ ଜେ ବି ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଶାସନ ହୋଇଥିଲା 33 ରିଜର୍ଭ ST ସିଟ୍ ଭିତରୁ କଂଗ୍ରେସ ପାଖରେ 20 ସିଟ୍ ଥିଲା। ଆଉ କଂଗ୍ରେସ ପାଖକୁ 20 ସିଟ୍ ଯିବା ଜନତା ପାର୍ଟି ବିଜୁ ପଟ୍ଟନାୟକଙ୍କୁ ହରାଇବାରେ ଗୋଟେ ପ୍ରମୁଖ ଭୂମିକା ଏଇ ଜାଗାରେ ଥିଲା। କିନ୍ତୁ 2000-2014 ମସିହା ଭିତରେ ଅନେକ ପାଣି ବହିଛି। 9 ମସିହାରେ କଂଗ୍ରେସ ପାଖରେ 11 ST ସିଟ୍ ଥିଲା, 14 ମସିହାରେ ଇଏ କମିକି ଆସି ପହଞ୍ଚିଗଲା 6, ଇଏ ଇତିହାସରେ ଅଲ୍ ଟାଇମ୍ ଲୋ କଂଗ୍ରେସ ପାଖରେ। ତେଣୁ କଂଗ୍ରେସ ସେ ଭୋଟକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରିବା ଇଏ ପ୍ରକ୍ରିୟା, କିନ୍ତୁ ବିଷୟ ଆଦିବାସୀ ଭୋଟକୁ ଅକ୍ତିଆର କରିବାର ଯେଉଁ ତାତ୍କାଳିକ ପ୍ରୟାସ, ଏଇଟା ମୋମେଣ୍ଟମ୍ ନବ ନ ନବ ତା ଉପରେ ସନ୍ଦେହ ତିଆରି ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। କାରଣ 2000-2014 ମସିହା ଭିତରେ କଂଗ୍ରେସ ଓଡ଼ିଶାର ମୁଖ୍ୟ ବିରୋଧୀ ଦଳ ରହିଛି, 2 ନିର୍ବାଚନ ବିଜେପି ଥିଲା ବିଜେଡ଼ି ସାଙ୍ଗରେ, 9-14 ବିଜେପି ବି 2 ନିର୍ବାଚନ ହାରିସାରିଛି। ଇଏ ଯେଉଁ ହାରିବା ପଛରେ 9-14 ଭିତରେ ଆଦିବାସୀ ଭୋଟ୍ଟା ବିଜୁ ଜନତା ଦଳ ପାଖକୁ ଡିସାଇସିଭଲି ଯାଇଛି। ଯେତେବେଳେ 11-6 ହେଇଛି କଂଗ୍ରେସର, ସେତେବେଳେ ବିଜେପିର 4-1 ବି ପରିଣତ ହେଇଛି। ତେଣୁ ବିଷୟ ହେଲା ଓଡ଼ିଶାର ଆଦିବାସୀ ଗୋଟେ ସିମ୍ବୋଲିକ କଥା, ଆଦିବାସୀ ମାନେଟା କ'ଣ, ଆଦିବାସୀ ମାନେ ଏଇ ଏଇ ଲୋକ ହେଉଛି ଯେଉଁମାନେ ସମାଜରେ ଡିପ୍ରାଇଭ୍ଡ ଲୋକ, ଯେଉଁମାନେ ସମାଜରେ ଅଧିକାରରୁ ବଞ୍ଚିତ, ସେଇ କାଟିଗୋରୀ ଭିତରେ ଇଏ 33 ଏସ୍ଟି ସିଟ୍ ଅଛି। ଆକୁ ଛାଡ଼ିକି ଆଉ 25 ସିଟ୍ରେ ସାଇଜେବୁଲ୍ ଏସ୍ଟି ଭୋଟ୍ ଅଛି, ଏଠି 22 ରିଜର୍ଭ ଏସ୍ସି ସିଟ୍ ଅଛି। ଯେଉଁ ଗରିବମାନଙ୍କର ଭୋଟ୍ ଓଡ଼ିଶାରେ ଇଏ ମୋଟାମୋଟି ନବୀନ ପଟ୍ଟନାୟକ ପାଖକୁ ସିଫ୍ଟ ହେଇଛି। କେତେ ଦୂର ଏଇ ଯେଉଁ ମୋମେଣ୍ଟମ୍ ଯଦି ରାଜନୈତିକ ଦଳମାନେ ବିରୋଧୀମାନେ କରିବେ, ଆଉ ଗରିବର ଭୋଟ୍ ତା ଭିତରେ ଆଦିବାସୀ ଏକ ପ୍ରମୁଖ ଅଙ୍ଗ, ଆଉ ଏ ଭିତରେ ମହିଳାମାନେ ହେଉଛନ୍ତି ଗୋଟେ ପାୱାରଫୁଲ୍ ଫୋର୍ସ, ଏଥିରେ ଯୁବକମାନେ ହେଉଛନ୍ତି ଗୋଟେ ପାୱାରଫୁଲ୍ ଫୋର୍ସ, ଯଦି ଏଇମାନଙ୍କୁ ଏକାଠି କରା ନଯାଏ, ନବୀନ ପଟ୍ଟନାୟକ ଓଡ଼ିଶାରେ ମହାପ୍ରତାପୀ, 43% ଭୋଟ୍ ପାଉଛନ୍ତି, ଅନ୍ୟପଟରେ ଯେଉଁ ଭୋଟ୍ ଅଛି ଇଏ ବିଭାଜିତ ହୋଇକି ରହିଛି କଂଗ୍ରେସ ବିଜେପି ଆଉ ଅନ୍ୟାନ୍ୟମାନଙ୍କ ଭିତରେ। ତୃତୀୟ ଦଳ ବିଜେପି କନଷ୍ଟାଣ୍ଟଲି ବଢ଼ି ବଢ଼ି ଚାଲିଛି, ଦ୍ୱିତୀୟ ଦଳ କଂଗ୍ରେସ କମି କମି ଚାଲିଛି, ଆଉ କଂଗ୍ରେସ ଯେତିକି କମୁଛି ବିଜେଡ଼ି ସେତିକି ବଢ଼ୁଛି। ତା ମାନେ ହେଉଛି ଓଡ଼ିଶାର ଗରିବ ଭୋଟ୍କୁ ନବୀନ ପଟ୍ଟନାୟକ ତାଙ୍କ ପକ୍ଷରେ କରିଛନ୍ତି। ମୋଟାମୋଟି ଯଦି ଏ ଗରିବର ଭୋଟ୍କୁ, ସେଥିରେ ମହିଳା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯେପର୍ଯ୍ୟନ୍ତ ତାକୁ ଭଙ୍ଗାଯିବାର ବ୍ୟବସ୍ଥା ତିଆରି କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାରେ ପଟ୍ଟ ପରିବର୍ତ୍ତନ ଦୂରରେ ରହିବ। ଆଉ ମୋତେ ଲାଗୁଛି ତାତ୍କାଳିକ ରିଆକ୍ସନ୍ର ଆଧାରରେ ଗୋଟେ କନ୍କ୍ଲୁଜନ୍ରେ ପହଞ୍ଚିବା ଯେ ନବୀନ ପଟ୍ଟନାୟକଙ୍କୁ ପରିବର୍ତ୍ତନ କରିଦେବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଗଲା, ମୁଁ ଏଥିରେ ସହମତ ନୁହେଁ। ମୁଁ ଆସିବି ଗିରିଜାଶଙ୍କର ଦାସଙ୍କ ପାଖକୁ। ଯାହା ଆପଣଙ୍କର ମୁଁ ଯାହା କହୁଥିଲି, ଚଳିତ ମାସ ପ୍ରାରମ୍ଭରୁ ଆପଣଙ୍କର ଗୋଟେ ଗତିବିଧି ଯାହା ଯଦି ଲକ୍ଷ୍ୟ କରାଯିବ, ଆପଣ ଗୋଟେ ଆପଣଙ୍କର ମୁଭମେଣ୍ଟଟା, ଦଳର ମୁଭମେଣ୍ଟଟା ଟ୍ରାଇବାଲ ଏରିଆରେ ଆଦିବାସୀ ଅଞ୍ଚଳରେ ଆରମ୍ଭ ହୋଇଛି। ଘନ ଘନ ଗସ୍ତ କରୁଛନ୍ତି ଆପଣଙ୍କର PCC ସଭାପତି ଗସ୍ତ କରୁଛନ୍ତି, ଆପଣଙ୍କ ସାଉଥ୍ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାକୁ ଯାଉଛନ୍ତି, ଏବଂ ଯାହା ନବରଙ୍ଗପୁର ପରଠାରୁ ଆମେ ଯଦି ଦେଖିବା ଆହୁରି ତ୍ୱରାନ୍ୱିତ ହୋଇଛି ଆପଣଙ୍କର ଦଳର ଗତିବିଧି, ଏବଂ ରାହୁଲ ଗାନ୍ଧୀ ବି ଆସୁଛନ୍ତି କିଛି ଦିନ ପରେ ଓଡ଼ିଶା ଆସୁଛନ୍ତି, ଏବଂ ସେ ଟ୍ରାଇବାଲ ଅଞ୍ଚଳରେ ତାଙ୍କର ଅନେକ କିଛି ମିଟିଂ ଫିକ୍ସଡ୍ କରାଯାଇଛି ଯାହା ଖବରକାଗଜରେ ଆସିଛି। ତ କ'ଣ ଲାଗୁଛି ଯେ ଆପଣଙ୍କ ଦଳ ଆପଣ ବିଶ୍ୱାସ କରୁଛନ୍ତି ଯେଉଁ ଆଦିବାସୀମାନଙ୍କ ଯେଉଁ ହରିଜନ ଆଦିବାସୀମାନଙ୍କର କାର୍ଡ଼ ଅତୀତରେ ଆପଣ ଖେଳୁଥିଲେ, ଯେଉଁମାନଙ୍କର ସମର୍ଥନରେ ଆପଣଙ୍କ ଦଳ ଶାସନକୁ ଆସୁଥିଲା, ପୁଣି ଥରେ ଆପଣ ସେମାନଙ୍କର ସମର୍ଥନ ହାସଲ କରିବାକୁ ସମର୍ଥ ହେବେ? ପୁଲୁକାବୁ ଯାହା କହିଲେ, ଯେଉଁ ଆଦିବାସୀ ହରିଜନ ଭୋଟ୍ ନାଇଁ, ଆପଣ ସ୍ୱୀକାର କରୁଛନ୍ତି ଯେ ଏଇ ଯେଉଁ ଗତିବିଧି ଆରମ୍ଭ ହୋଇଛି ବିଶେଷ କରି, ଏବଂ ରାହୁଲ ଗାନ୍ଧୀ ବି ଆସିବା ପ୍ରୋଗ୍ରାମ ଏକ ପ୍ରକାର ସ୍ଥିର ହୋଇଛି, ସେ ଆନ୍ଧ୍ରପ୍ରଦେଶରୁ କାର୍ଯ୍ୟକ୍ରମ ଆରମ୍ଭ କରିବେ, ଓଡ଼ିଶା ଆସିବେ, ଓଡ଼ିଶାରେ ବି ତାଙ୍କର ଅନେକ କାର୍ଯ୍ୟକ୍ରମ ରହିଛି, ତ ଏଇଟାକୁ କ'ଣ ଏଇ ଯେଉଁ ଏକ୍ସରସାଇଜେସ୍ ପଛରେ କ'ଣ କାରଣ ରହିଛି? ନାଇଁ, ଆପଣମାନେ ବୋଧେ ଠିକଣା ଢଙ୍ଗରେ କଥାଟାକୁ ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି, ପ୍ରଶ୍ନ କରୁଛୁ। ଆଦିବାସୀମାନଙ୍କ ପାଇଁ କଂଗ୍ରେସ ଲଢ଼େଇ କରିବା ଏଇଟା ମାସକର ପ୍ରକ୍ରିୟା ନୁହେଁ,
ଆଦିବାସୀ ମାନ ହୁଏତ ପୁଲକଙ୍କ କଥା ସତ୍ୟ ମୁଁ ଅସ୍ୱୀକାର କରିବି ନାହିଁ ଯେ କଂଗ୍ରେସର ଆଦିବାସୀ ଭୋଟ କିଛିଟା ବିଜେଡ଼ି ହାତକୁ ଯାଇଛି ଆଜ୍ଞା କଂଗ୍ରେସର କିଛି ବିଜେଡ଼ି ମାନେ ଆଦିବାସୀ ସିଟ୍ କଂଗ୍ରେସ ହରେଇଛି ମୁଁ ଅସ୍ୱୀକାର କରୁଛି ଆଜ୍ଞା ତା ମାନେ ନୁହେଁ ଯେ କଂଗ୍ରେସକୁ ଆଦିବାସୀମାନେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି କଂଗ୍ରେସ ଏକମାତ୍ର ଦଳ ଯିଏକି ଅତୀତରେ ଆଦିବାସୀମାନଙ୍କ ପାଇଁ ବା ସମାଜର ଯେଉଁ ଦଳିତ ବର୍ଗଙ୍କ ପାଇଁ ନିରବଚ୍ଛିନ୍ନ ଭାବରେ ଲଢ଼େଇ କରି ଆସିଛି ଏଇ ଯେଉଁ ପ୍ରକ୍ରିୟା କହିଲେ ମାସକ ଧରି ଆରମ୍ଭ ହୋଇଛି ଏଇଟା ସେୟା ନୁହେଁ ନିଶ୍ଚିତ ଭାବରେ ଆପଣ ଯୋଉ କାକତାଳୀୟ ହେଇପାରେ ଏଇଟା କିନ୍ତୁ ଜନଜାତି ବର୍ଗର ଲୋକଙ୍କ ପାଇଁ ସମୁଦାୟଙ୍କ ପାଇଁ କଂଗ୍ରେସ ତାର ଆନ୍ଦୋଳନ ଆରମ୍ଭ କରିଛି ଯୋଉ ସମୟରେ କି ଫରେଷ୍ଟ ରାଇଟ୍ ଆକ୍ଟର ସିଭିୟର ଭାଓଲେସନ ଓଡ଼ିଶାରେ ଗତ କିଛି ବର୍ଷ ଧରି ଚାଲିଛି ରିପିଟେଡଲି କଂଗ୍ରେସ ଇଜ୍ ଫାଇଟିଂ ଗତ ବର୍ଷେ ଧରି ଆପଣମାନେ ଅନୁଧ୍ୟାନ କରିଥିବେ ପିସିସି ସଭାପତି ଏବେ କେବଳ ଓଡ଼ିଶା ପଶ୍ଚିମ ଓଡ଼ିଶା ଏବେ ଯାଉନାହାନ୍ତି ସଭାପତି ହେଲା ପରଠାରୁ ଆମର ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ଏଫ୍ଆର୍ ଇଜ୍ ୟୁପିଏର ହେଉଛି ଗୋଟେ ସବୁଠୁ ବଡ଼ ଯେଉଁଟାକି ଆଦିବାସୀ ଜନଜାତି ଲୋକମାନଙ୍କୁ ତାଙ୍କର ଅଧିକାର ଦେବା ପାଇଁ ସେମାନଙ୍କୁ ଜଙ୍ଗଲ ଜମି ଉପରେ ଅଧିକାର ଦେବା ପାଇଁ ମହୁଲ ଆଦି ଜଙ୍ଗଲଜାତ ପଦାର୍ଥ ଉପରେ ସେ ଇଏ ରୟାଲ ଇଏ ବୋନସ ରୟାଲିଟି ନୁହେଁ ହକ୍ ସେମାନଙ୍କୁ ଦେବା ପାଇଁ କଂଗ୍ରେସ ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ ଆଣିଥିଲା ତାର ଗୋଟେ କଦର୍ଥ କଦାକାର ଭାବରେ ତାକୁ ପ୍ରୟୋଗ କରୁଛନ୍ତି ରାଜ୍ୟ ସରକାର ପଟ୍ଟା ନାଁରେ କେବଳ କାଗଜ ଖଣ୍ଡେ ଖଣ୍ଡେ ବାଣ୍ଟୁଛନ୍ତି ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କୁ ପଟ୍ଟା ବାଣ୍ଟୁଛନ୍ତି ହଁ ସେମାନେ ପାଇପାରୁନାହାନ୍ତି ତେଣୁ ଏଇ ଯେଉଁ ଜିନିଷଟା ଏ ମାସକର ପ୍ରକ୍ରିୟା ଭିତରେ ହୁଏତ ନିଶ୍ଚିତ ଭାବରେ ତାକୁ ଇଏ ତୀବ୍ର ବେଗ ଦିଆଯାଇଛି ତ୍ୱରାନ୍ୱିତ ହେଇଛି ଏଇ ଏଇ ଯେଉଁ ଲଢ଼େଇଟା ଆମର ହେଇଥିଲା ନବରଙ୍ଗପୁରରେ ଏଇଟା ସେ ଗୋଟିଏ ଦିନର ଆଉଟକମ୍ ନୁହେଁ ପୂର୍ବରୁ ପ୍ରଦୀପ ମାଝୀ ଲଗାତାର ଭାବରେ ସେଠି ନବରଙ୍ଗପୁରରେ ଅନ୍ୟ ଜିଲ୍ଲାରେ ମଧ୍ୟ କଂଗ୍ରେସ ପକ୍ଷରୁ ଜଙ୍ଗଲ ଜମି ପଟ୍ଟା ପାଇଁ ଆନ୍ଦୋଳନ କରାଯାଇଛି ଖାଦ୍ୟ ସୁରକ୍ଷା ପାଇଁ ଆନ୍ଦୋଳନ କରାଯାଇଛି ସବୁ ସମୟରେ ଯେତେବେଳେ ଆମେ ଆନ୍ଦୋଳନ ହେଇଛି ବ୍ଲକ୍ ଲେଭେଲ୍ ବି ହେଇଛି ଖାଦ୍ୟ ସୁରକ୍ଷା ଜଙ୍ଗଲ ଜମି ଫରେଷ୍ଟ ରାଇଟ୍ ଆକ୍ଟ ସବୁକୁ ମିଶେଇକିରି ଆମେ ଆନ୍ଦୋଳନ କରିଛୁ ଏଇ ଯେଉଁ ମାସକ ଭିତରେ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେଇଛି ଆପଣ ତାକୁ ଯଦି ଭାବିବେ ଏଇଟା ପଞ୍ଚାୟତ ଆମେ ଭାବୁନୁ ଆମେ ଭାବୁନୁ ଆମେ ଯାହାଟା ଦେଖୁଛୁ ସେଇଟା ହିଁ ପ୍ରଶ୍ନ କରୁଛୁ ଆଂଶିକ ସିଧାସଳଖ ପ୍ରଶ୍ନ ହେଉଛି ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ସେମାନଙ୍କର ହୃଦୟର ଆଉ ଟିକେ ନିଶ୍ଚିତ ରହିପାରିବେ କି ସେଇଟା ମୋର ପ୍ରଶ୍ନ ଶୁଣନ୍ତୁ କଂଗ୍ରେସ ଅତୀତରେ କିଛି ଭୁଲ କରିଛି ଆଜ୍ଞା ଯେଉଁ ଭୁଲ ପାଇଁ 2000 ମସିହାରେ ଆମକୁ ଲୋକମାନେ ଅଭିମାନ କରିକି ତାଙ୍କଠୁ ଦୂରେଇ ଦେଇଥିଲେ ଆଜ୍ଞା ଧୀରେ ଧୀରେ ଗତ କିଛି ବର୍ଷ ଧରି ଲୋକଙ୍କ ଭିତରେ ମୁଁ ଏଇ ନିକଟ ଅତୀତ କଥା କହିବି ଲୋକଙ୍କ ଭିତରେ ଗୋଟେ ସେଇ ପ୍ରବଣତା ଆସିଲାଣି ଯେ ନା କଂଗ୍ରେସ ଆମ ପାଇଁ କିଛି କରିପାରିବ ଯେଉଁ 26% ଭୋଟ କଂଗ୍ରେସ ନେଇକି ଗତ ଲୋକସଭା ନିର୍ବାଚନ ଆସିଥିଲା ଏବେ ବିଗତ କିଛି ମାସ ଭିତରେ ବା ଯେଉଁ ନିକଟ ଅତୀତରେ ଲୋକଙ୍କର ସମର୍ଥନ ଧୀରେ ଧୀରେ ଆମ ପ୍ରତି ବଢ଼ିଛି ଆମେ ଆଶା କରୁଛୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଆମକୁ ମାନେ ଅଭିମାନ କରିକି ଅନ୍ୟ ଦଳକୁ ସମର୍ଥନ କରିଥିଲେ ଆମେ ନିଶ୍ଚିତ ଭାବେ ତାଙ୍କ ଅଭିମାନ ଭାଙ୍ଗିବା ପାଇଁ ଚେଷ୍ଟା କରୁଛୁ ସେମାନଙ୍କର ହକ୍ ପାଇଁ ଲଢ଼େଇ କରିବାକୁ ଚେଷ୍ଟା କରୁଛୁ ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ସେମାନଙ୍କର ହୃଦୟକୁ ଜୟ କରିବ କଂଗ୍ରେସ ଏଥିରେ ଦ୍ୱିଧା ଦେଖାଯାଉ ଆସନ୍ତା ନିର୍ବାଚନରେ ସେଇଟା ସ୍ପଷ୍ଟ ହୋଇଯିବ ମୁଁ ଆସିବି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକଙ୍କ ପାଖକୁ ଆପଣଙ୍କ ଦଳ ମଧ୍ୟ ସମ ପରିମାଣରେ ଆଦିବାସୀ କାର୍ଡ଼ ଗୋଟେ ଖେଳିଲା ଭଳି ଲାଗୁଛି ଯାହା ଯଦି ଆପଣଙ୍କର ଆମେ ଯଦି ଜୁଏଲ ଓରାମଙ୍କର ଆଜିର ଆମେ ବକ୍ତବ୍ୟ ଦେଖିବା କିମ୍ବା ଗତକାଲିର ଯେଉଁ ବକ୍ତବ୍ୟ ଆମେ ଦେଖିବା ଖୁବ୍ କଡ଼ା ଭାଷାରେ ସେ ନିନ୍ଦା କରିଛନ୍ତି ଏଇ ଯେଉଁ କନ୍ଧମାଳ ଘଟଣାକୁ ଏବଂ କହିଛନ୍ତି ଯେ ଓଡ଼ିଶା ସରକାର ବିଜେଡ଼ି ସରକାର ଗୋଟେ ଆଦିବାସୀ ହନ୍ତା ବା କିଲର ଅଫ୍ ଟ୍ରାଇବାଲ୍ସ ସେ କହିଛନ୍ତି ଏବଂ ସେ ଆପଣଙ୍କର ST କମିଶନ ଚେୟାରମ୍ୟାନ୍ ବି କାଲି ଆସୁଛନ୍ତି ସେ କହିଛନ୍ତି ଯେ ମାନେ କିଭଳି ଯେ ଏହାର ଗୋଟେ ଭଲ ତଦନ୍ତ ହେଇପାରିବ ସିଏ ତାକୁ ଏନ୍ସ୍ୟୋର୍ କରିବେ ତ ଯାହା ଶ୍ରୀଯୁକ୍ତ ସଞ୍ଜୟ ଜେନା କହୁଥିଲେ ଯଦି କଂଗ୍ରେସର ଟ୍ରାଇବାଲ୍ ଭୋଟ୍ କମୁଛି ସେଇଟା ସିଧାସଳଖ ଯାଉଛି ବିଜେଡ଼ିକୁ ଯାଉଛି ତ କେଉଁଠି ନା କେଉଁଠି ଯାହା ଶ୍ରୀଯୁକ୍ତ ଜେନାଙ୍କର ଭାଷାକୁ ଯଦି ଆମେ ତାଙ୍କର ଅଧ୍ୟୟନକୁ ପଢ଼ିବା ତ ବିଜେପି ଯେଉଁ ଟ୍ରାଇବାଲ୍ ଭୋଟର୍ଙ୍କର ନିକଟତର ହେବା କଥା ସେଇଟା ହେଇପାରୁନି
ତ ଏଇ ଯେଉଁ ଆସିଛି ସୁଯୋଗ ଆସିଛି ବା ଆପଣଙ୍କର ଯେଉଁ କାଲିର ବୈଠକରେ ଯେଉଁ ଆଲୋଚନା ହେଇଛି ଆଦିବାସୀମାନଙ୍କ ଭୋଟକୁ କିଭଳି ନିଜ ସପକ୍ଷକୁ ଆଣିବା ପାଇଁ ଆପଣ ଏଥର ସକ୍ଷମ ହେବେ ବୋଲି ଲାଗୁଛନ୍ତି? ଦେଖନ୍ତୁ, ଆପଣଙ୍କର ମନେ ଥିବ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ସେ ଯେଉଁଭଳି ଭାବରେ ଯୋଜନା ଏବଂ କହିଛନ୍ତି ଯେ ପୂର୍ବ ଭାରତର ବିକାଶ ନହେଲେ ଭାରତର ବିକଶିତ ଭାରତ ହୋଇପାରିବ ନାହିଁ। ସେହିଭଳି ଭାବରେ ଓଡ଼ିଶାରେ 40% ଲୋକ 39.5% ମାନେ ଆଦିବାସୀ ଏବଂ ଅନୁସୂଚିତ ଜାତି ଦଳିତ ବର୍ଗ ଏବଂ 23% ହେଉଛନ୍ତି ଆଦିବାସୀ। ତେଣୁ ଆଦିବାସୀ ଏବଂ ଦଳିତଙ୍କର ଯଦି ବିକାଶ ନ ହୋଇପାରିବ ତାହେଲେ ଓଡ଼ିଶାର ମଧ୍ୟ ସମ୍ପୂର୍ଣ୍ଣ ବିକାଶ ବିକଶିତ ଓଡ଼ିଶା ବି କୁହାଯାଇପାରିବ ନାହିଁ। ସେଇଥିପାଇଁ ମୋଦି ସରକାର ସତଚେଷ୍ଟିତ ଏବଂ ଏଠି ମଧ୍ୟ ସେଇଥିପାଇଁ ମଧ୍ୟ ଆମର ଏଠି ଯେହେତୁ ଆଦିବାସୀ ବହୁଳ ଅଞ୍ଚଳ ଆମର ମାନ୍ୟ ଜୁଏଲ ଓରାମଙ୍କୁ ମଧ୍ୟ ଏଠି କେନ୍ଦ୍ରମନ୍ତ୍ରୀ କରିଛନ୍ତି ଏବଂ ଆମେ ଏଠି ଗୋଟିଏ ଏମ୍ପି ଦେଲେ ମଧ୍ୟ 2-2 ମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ଯେଉଁମାନେ କି ଶତଚେଷ୍ଟା କରୁଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ। ସବୁ କଥାରେ ଭାଗିଦାରୀ ମାନେ ରଖୁଛନ୍ତି। ତ ଆପଣ ଏଠି ଯେଉଁ କଥା କହିଲେ ମୁଁ ଏଠି କହିବାକୁ ଚାହେଁ ଯେ ଯେଉଁଭଳି ଘଟଣା ଘଟିଲା କନ୍ଧମାଳରେ, ଏଠି ଗୋଟେ ଦାୟିତ୍ୱ, ଆମେ କେନ୍ଦ୍ରରେ ସରକାର ଅଛୁ ଠିକ୍ ଅଛି, କିନ୍ତୁ ଏଠି ଆମେ ଓଡ଼ିଶାରେ ବିରୋଧୀ ଦଳରେ ଅଛୁ, ଆମକୁ ଆମେ ତ ସରକାର ନାହୁଁ। ତ ସରକାରଙ୍କ କେଉଁଠି ତ୍ରୁଟି ରହିଲା ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଆଦିବାସୀ ହେଉ ଦଳିତ ହେଉ ବା ସାଧାରଣ ବର୍ଗ ହେଉ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼ି ଆସିଛି ଏବଂ ଯେଉଁଭଳି ଭାବରେ କନ୍ଧମାଳରେ 5-5 ଆଦିବାସୀ 3 ଏବଂ 2 ଦଳିତ ବର୍ଗ ଏହାଙ୍କୁ ହତ୍ୟା କରାଗଲା, ଗୁଳିରେ ହତ୍ୟା କରାଗଲା ଏବଂ ତା ଦେହରେ 18 ଶିଶୁଟିଏ ମଧ୍ୟ ନିହତ ହୋଇଛି। ତେଣୁ ଏଠି ଏଇ ଯେଉଁ ମାନେ ଦୁଃଖଦ କଥା, ଏ ଦୁଃଖଦ କଥାରେ ଯଦି ଆମେ ଭାରତୀୟ ଜନତା ପାର୍ଟି ପ୍ରତିକ୍ରିୟା କଲୁ, ଏଇଟା କ'ଣ ସେ ପ୍ରତିକ୍ରିୟା ନାପସନ୍ଦ କରୁନାହାନ୍ତି, ଏଇଟା ଆମର ଦାୟିତ୍ୱ ଏବଂ ବଡ଼ ଦୁଃଖର କଥା ଆଜି ଘୋଷଣା କରିଦେବା ତ ଠିକ୍ ଅଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ ମଧ୍ୟ ଦୋଷ ସ୍ୱୀକାର କଲେନି କି ଓଡ଼ିଶାବାସୀଙ୍କୁ ଆଦିବାସୀ ଆଜି ଛୋଟ ପିଲାଟି ମରିଛି ତାକୁ ଯେଉଁ କହୁଛନ୍ତି ଯେ ଇଏ ଦୁର୍ଘଟଣା ଏବଂ ଏଠି ଅନ୍ୟ ବିରୋଧୀ ଦଳମାନେ ରାଜନୀତି କରୁଛନ୍ତି, ତାଙ୍କର ମୁଖପାତ୍ରମାନେ କହୁଛନ୍ତି, କିନ୍ତୁ ମୁଁ ତ ଏଠି କହିବା ପାଇଁ ଚାହେଁ ଯେ ନିଶ୍ଚିତ ଭାବରେ ଏଠି ମୁଖ୍ୟମନ୍ତ୍ରୀ ନିଜେ ଦୁଃଖ ପ୍ରକାଶ ଏବଂ ଦୋଷ ସ୍ୱୀକାର କରିବା କଥା, ଏଠି କ୍ଷମା ମାଗିବା କଥା। ଯେଉଁଭଳି ଭାବରେ ମାନେ ଆମର ଓଡ଼ିଶାର ରାଜ୍ୟର ଆମ ଅତିଥି କେନ୍ଦ୍ରମନ୍ତ୍ରୀମାନଙ୍କୁ କହିଲେ ସେତେବେଳେ ମଧ୍ୟ ଓଡ଼ିଶାକୁ ଅପମାନ ହେଲା, ଓଡ଼ିଶାର ସଂସ୍କୃତିକୁ ଅପମାନ ହେଲା, ସେଠି ମୁଖ୍ୟମନ୍ତ୍ରୀ କ୍ଷମା ମାଗିଲେ ନାହିଁ। ଆଜି ମଧ୍ୟ ଗୋଟେ 18 ଶିଶୁକୁ ଯେତେବେଳେ ନିହତ ହେଉଛି ଏ ଗୁଳିରେ ଏବଂ ଇଏ ସରକାରର ଦୋଷ ପାଇଁ, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ କ୍ଷମା ମାଗିଲେ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ତ ଗଲେ ନାହିଁ, 3 ହେଲାଣି ମୁଖ୍ୟମନ୍ତ୍ରୀ ମଧ୍ୟ ସେଠିକି ଗଲେ ନାହିଁ ଦେଖିବା ପାଇଁ। ତେଣୁ ଏଇଥିରୁ ଜଣାପଡ଼ୁଛି ଇଏ ସରକାର ସ୍ଥାଣୁତା, ଅପାରଗତା, ଆଦିବାସୀ ଦଳିତ ବିରୋଧୀ ଏବଂ ଜନସାଧାରଣଙ୍କ ବିରୋଧୀ। ଇଏ ସାଧାରଣ ଜନତାଙ୍କ ସହିତ ଇଏ ସରକାର ନାହିଁ, କେବଳ ଭୋଟ ସର୍ବସ୍ୱ ରାଜନୀତି କରୁଛି। ଗତକାଲି ବିଜୁ ଜନତା ଦଳ, ଗୋଟେ ସେକେଣ୍ଡ ମୁଁ ଆପଣଙ୍କୁ, ଗତକାଲି ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ବୈଠକ ହେଲା ପରିବର୍ତ୍ତିତ, ମା ମାଟି ମଣିଷ ଦଳ ବିଜେଡ଼ି, ଏଠି ମା ଲୁଣ୍ଠିତ ମଣିଷମାନଙ୍କୁ କୁକୁର ଭଳି ମାରୁଛନ୍ତି, ମାଟିକି ବିକିଦେଲେଣି ଶିଳ୍ପପତିକି। ଏଇ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଟା ହେଉଛି ମା ମାଟି ମଣିଷର ଦଳ, ଏ ହିପୋକ୍ରାସି ନୁହଁ ତ ଆଉ କ'ଣ? ଗୋଟେ 18 ଶିଶୁକୁ ଦିଲ୍ଲୀପ ବାବୁ ଯାହା କହିଲେ ମୁଁ ସହମତ, ଆମେ ସମ୍ବେଦନଶୀଳ, ଆମେ ଏ ଘଟଣା ଶୁଣିବା ପରେ ତୁରନ୍ତ ପ୍ରସାଦ ସଭାପତି ପ୍ରସାଦ ନେତୃତ୍ୱରେ ଗୋଟେ ପ୍ରତିନିଧି ଦଳ ଆମେ ଗତକାଲି କନ୍ଧମାଳ ଗସ୍ତ କରିଥିଲା, ଆମେ ବି ତୁରନ୍ତ ତାକୁ କନ୍ଧମାଳ ସେଠୁ ନିଷ୍ପତ୍ତି ନେଲୁ, କନ୍ଧମାଳ ବନ୍ଦ ଡାକରେ ଦେଲୁ, ଆଜି ସ୍ୱତଃପୃତ ଭାବରେ କନ୍ଧମାଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ଏଇଟା ଲୋକମାନେ, ଏଇଟା କେବଳ କ'ଣ କଂଗ୍ରେସ ଦଳ ଡାକରା ଦେଲା ବନ୍ଦ ହେଲା ନୁହଁ, ଏଇଟା ଜନସାଧାରଣଙ୍କ ଭିତରୁ ଗୋଟେ ଉଦ୍ବେଳନ ସୃଷ୍ଟି ହେଲାଣି ଯେ ସରକାର କ'ଣ କରୁଛି, ଆଲୋଚନାକୁ ସୀମିତ ରଖିବି ସେ ତାତ୍ତ୍ୱିକ ପ୍ରସଙ୍ଗ ଉପରେ। ଯେଉଁ କଥା ବେଳେବେଳେ ଯେଉଁ ଦୁର୍ଘଟଣା ହୁଏ, ଦୁର୍ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ, ସବୁବେଳେ ବେଦନାଦାୟକ, ତ କିନ୍ତୁ ସେ ଦୁର୍ଘଟଣା ବା ଯେକୌଣସି ଗୋଟେ ଅଘଟଣ ହୁଏ, ବେଳେବେଳେ ରାଜନୈତିକ ଦଳମାନଙ୍କୁ ସେଇଟା ଗୋଟେ ସୁଯୋଗ ଦେଇଥାଏ, ଯେମିତି ଆମ ଭାଷାରେ କହିଲେ ଏଭ୍ରି ବ୍ୟାଡ୍ ନ୍ୟୁଜ୍ ଇଜ୍ ଏ ଗୁଡ୍ ନ୍ୟୁଜ୍ ଫର୍ ଏ ଜର୍ଣ୍ଣାଲିଷ୍ଟ, ସେମିତି ଗୋଟେ ଦୁର୍ଘଟଣା ବା ଅଘଟଣ ଗୋଟେ ରାଜନୈତିକ ଦଳକୁ, ଗୋଟେ ପ୍ରତିପକ୍ଷ ରାଜନୈତିକ ଦଳକୁ ଗୋଟେ ହ୍ୟାଣ୍ଡେଲ୍ ଦେଇଥାଏ ଯେ ପ୍ରତିପକ୍ଷକୁ ଆକ୍ରମଣ କରିବା ପାଇଁ। ତ ଏ ଯେଉଁ ଘଟଣା ଘଟିଛି ଆପଣଙ୍କର ଯେଉଁ ଘଟଣା ଘଟିଛି ବର୍ଷକ ଭିତରେ, ଟିକେ କହିସାରେ ପ୍ରାୟ 12 ପାଖାପାଖି ଆଦିବାସୀ ମରିଛନ୍ତି,
ବର୍ଷକ ଭିତରେ ଚାରିଟା ଘଟଣାରେ ଯୋଉଠି ସବୁ ଗୁଡା କୁହାଯାଉଛି ସସ୍ପେକ୍ଟେଡ୍ ଆରମ୍ଭ କରୁଛି ତ ଇଏ ଯୋଉଟା ଆପଣମାନଙ୍କୁ ଗୋଟାଏ ମଉକା ଦେଇଛି ଯେ ଯୋଉଟା ଆକୁ କହୁଥିଲେ ଗୋଟାଏ ଏ ଦୁର୍ଘଟଣା ଅଘଟଣା ଆପଣମାନଙ୍କୁ ଗୋଟେ ମଉକା ଦେଇଛି ତ ଆପଣମାନେ କେତେ ଦୂର ତାକୁ ଚିତ୍ରିତ କରିବା ପାଇଁ କେତେ ଦୂର ସତ୍ୟଟାକୁ ପଦାକୁ ଆଣିବା ପାଇଁ ସକ୍ଷମ ହେବେ ତାରି ଉପରେ ନିର୍ଭର କରୁଛି ଆପଣଙ୍କର ସଫଳତା ତ ଯୋଉଟାକୁ ଶ୍ରୀଯୁକ୍ତ ଜେନା କହୁଥିଲେ ଏଇ ଯେଉଁ ତାତ୍କାଳିକ ଘଟଣା ଘଟୁଛି ଯାହା ଦେଖାଯାଉଛି ଯେ ତାକୁ ଆପଣ ଗୋଟେ ସଷ୍ଟେନେବଲି ଆଗକୁ ନେଇପାରୁନାହାନ୍ତି ଯାହାଫଳରେ ବିଜେଡ଼ି ଯେଉଁ ଅପର ହ୍ୟାଣ୍ଡ ରହିବା କଥା ସେ ଅପର ହ୍ୟାଣ୍ଡରେ ରହୁଛି ଏହାର ଉତ୍ତର ଆପଣ ରଖିବେ କିମ୍ବା ଦିଲ୍ଲୀପ ବାବୁ ରଖିବେ ଆପଣଙ୍କ ଉପରେ ନିର୍ଭର କରୁଛି ନିଶ୍ଚିତ ଭାବରେ ମୁଁ ବି ତାପରେ ଦିଲ୍ଲୀପ ବାବୁ ତାଙ୍କ ମତ ଦେବେ ବୁଲକ ବାବୁ ଯୋଉ କଥା କହିଲେ ସେଟା ସତ୍ୟ ଆଜ୍ଞା ଓଡ଼ିଶାରେ ଅନେକ ପ୍ରସଙ୍ଗ ଜନ୍ମ ନିଏ କିନ୍ତୁ ଆପଣ ସଷ୍ଟେନେବଲ ତାକୁ ମାରିବା ପାଇଁ ଆଉ ଏକ ପ୍ରସଙ୍ଗ ଜନ୍ମ ନିଏ ଗୋଟେ ପ୍ରସଙ୍ଗକୁ ସଷ୍ଟେନେବଲ ଏଣ୍ଡ ପର୍ଯ୍ୟନ୍ତ ନେବା ପାଇଁ ହୁଏତ ଅତୀତରେ ଆମେ ସଫଳ ହେଇପାରିବୁ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଆଦିବାସୀ ଦଳିତ ବର୍ଗର ଲୋକଙ୍କ ପ୍ରତି ଅବିଚାର କରାଯାଇଛି ଆପଣ ଦେଖନ୍ତୁ ବର୍ଷକ ଭିତରେ ଚାରିଟା ଘଟଣା ଚାରିଟା ଅଘଟଣ ଘଟିଲା ଏ ସରକାରର ରକ୍ତ ରଞ୍ଜିତ ହେଇଛି କଳିଙ୍ଗନଗରରୁ ହୁଏତ ଆମେ ସବୁଠୁ ଅତୀତରେ ଯେଉଁ ଐତିହାସିକ ଭୁଲ କରିଛୁ ସେଇ ଭୁଲର ଆଉ ପୁନରାବୃତ୍ତି ହେବ ନାହିଁ କଂଗ୍ରେସ ଦଳ ତରଫରୁ ଏଇ ଯେଉଁ ଆଦିବାସୀ ଜନଜାତି ବା ଅବହେଳିତ ବର୍ଗର ଲୋକଙ୍କ ପାଇଁ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଦଳ ପକ୍ଷରୁ ଡାକରା ଦିଆଯାଇସାରିଛି ଏ ସରକାର ଶିଳ୍ପପତିଙ୍କ କଥାରେ ଦେଖନ୍ତୁ ଯେଉଁ ଜାଗାରେ ଘଟଣାଟି ଘଟିଛି ମୁଁ ଛୋଟିଆ ଗୋଟିଏ ସେକେଣ୍ଡ ଆପଣ ଦେଖନ୍ତୁ ଏପଟେ ଗସମା ପାହାଡ଼ ସେପଟେ ନିୟମଗିରି ୟା ପଛର ରହସ୍ୟକୁ ଆପଣ ବୁଝନ୍ତୁ ବେଦାନ୍ତ ପାଇଁ ସରକାର ଯେଉଁ ଗ୍ରାମସଭା କରିବାରେ ବିଫଳ ହେବା ପରେ ସୁପ୍ରିମକୋର୍ଟ ତାଙ୍କୁ ଧକ୍କା ଦେବା ପରେ ସେ ଗୋଟେ ଭୟର ବାତାବରଣ ଆଦିବାସୀମାନଙ୍କ ମଧ୍ୟରେ ଏଭଳି ଗୋଟେ ଚକ୍ରାନ୍ତ ଚଲେଇଛନ୍ତି ଯେମିତିକି ବେଦାନ୍ତ ସମସ୍ତେ ଭୟ ପାଇବେ ଆସନ୍ତା ଦିନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ ଏଇ ଯୋଉ ଆଲୋଚନା ଜାରି ରହିବ ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ ଆସିବି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକଙ୍କ ପାଖକୁ ଆମର ଯେଉଁ କଥା ଆଲୋଚନା ହେଉଥିଲା ଯେ ସଷ୍ଟେନେବିଲିଟି ଉପରେ ଗୋଟେ କ୍ୟାମ୍ପେନ୍ର ଗୋଟେ ସଷ୍ଟେନେବିଲିଟି ବା ଗୋଟେ ନିରବଚ୍ଛିନ୍ନତା ଗୋଟେ ରହିବା ଦରକାର ତା'ର ସେଇଟା ପ୍ରବହମାନତାଟା ରହିବା ଦରକାର ଗୋଟେ କ୍ୟାମ୍ପେନ୍ ଆରମ୍ଭ କଲେ ଅଭିଯାନ ଆରମ୍ଭ କଲେ ତାକୁ ଗୋଟେ ଲଜିକାଲ୍ ଏଣ୍ଡକୁ ନେବାକୁ ଯେଉଁ ଦରକାର ସେଇଟା ଆମେ ଯାହା ଦେଖୁଛୁ ବିଜେପି କ୍ଷେତ୍ରରେ ହେଇପାରିନି 2008 ଆପଣ ଯେତେବେଳେ ଦେଖିବେ ଲକ୍ଷ୍ମଣାନନ୍ଦଙ୍କ ସରସ୍ୱତୀଙ୍କର ଯେତେବେଳେ ହତ୍ୟାକାଣ୍ଡ ହେଇଥିଲା ଗୋଟେ ବ୍ୟାପକ ଜନ ଆନ୍ଦୋଳନ ତୋଳିଥିଲା ଆପଣଙ୍କର ଦଳ 2009 ଦେଖିଲେ କିନ୍ତୁ ଆମେ ତାହାର ଇଲେକ୍ସନରେ କିଛି ତା ପ୍ରତିଫଳିତ ହେଲାନି ଆଦିବାସୀମାନଙ୍କର ସେଇ ଅଞ୍ଚଳରୁ ଯେଉଁ ସମର୍ଥନ ପାଇବା କଥା ଆପଣ ପାଇଲେନି ଅବଶ୍ୟ କନ୍ଧମାଳରେ ଆପଣଙ୍କର ଭୋଟ୍ ପରସେଣ୍ଟେଜ୍ ବଢ଼ିଛି ଯାହା ଆମେ ଯେଉଁଟା ଉପନିର୍ବାଚନ ହେଇଥିଲା ଆମେ ସେଥିରେ ଦେଖିଥିଲେ ଆପଣଙ୍କ ଦଳ ଦ୍ୱିତୀୟ ପୋଜିସନ୍କୁ ଆସିଗଲା ତ ଏଇ ଯେଉଁ ସଷ୍ଟେନେବିଲିଟି କଥା ଆମେ କହୁଛେ ଯାହା ଶ୍ରୀଯୁକ୍ତ ସଞ୍ଜୟ ଜେନା କହିଛନ୍ତି ଯେଉଁଟା ଆପଣ ସେ ସଷ୍ଟେନେବିଲିଟିଟା ମେଣ୍ଟେନ୍ କରିପାରୁନାହାନ୍ତି ଆପଣଙ୍କର ବିଶ୍ୱାସ ହେଉଛି ଯେଉଁ ପୁଣି ନୂଆ ଇନିଂସଟା ଆପଣ ଆରମ୍ଭ କରିଛନ୍ତି ଏ ନୂଆ ଇନିଂସ ଯେଉଁ ପୁରୁଣା ଭୁଲ ଉଡ଼ା ହେଇଛି ତା'ର ପୁନରାବୃତ୍ତି ହେବନି ଏ ନୂଆ ଇନିଂସରେ ଏବଂ ଆପଣ ଯେଉଁ ଟାର୍ଗେଟ୍ ରହିଛି ଯେ ସେ 23% ଆଦିବାସୀଙ୍କର ଯେଉଁ ସମର୍ଥନ ହାସଲ କରିବା ସେଥିରେ ଆପଣ ସଫଳ ହେବେ ନାଇଁ ଆପଣ ଯଦି ଏବେକାର କଥା ମୋତେ କହିଥାନ୍ତେ ତା'ର ଉତ୍ତର ଏ କଥା ଆପଣ ଯେତେ ପୁରୁଣା କଥା କହୁଛନ୍ତି ମୁଁ ଗୋଟେ ସତ କଥା କହିବା ପାଇଁ ମଧ୍ୟ ଏଠି ବା ସେ ସତ କଥାଟାକୁ ଏଠି ଅସ୍ୱୀକାର କରିବା ନାହିଁ ସ୍ୱୀକାର କରିବା ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଏଠି କଂଗ୍ରେସ ଯେଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ିଥିଲା ଏବଂ ଓଡ଼ିଶାକୁ ତଳିତଳାନ୍ତ କରୁଥିଲା ସେହି ସମୟରେ କଂଗ୍ରେସ ଓଡ଼ିଶାକୁ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ କଂଗ୍ରେସଠାରୁ କଂଗ୍ରେସ ସରକାର ଯେଉଁ ଦୁର୍ନୀତିଗ୍ରସ୍ତ ସରକାରଠୁ ଆମେ ରକ୍ଷା କରିବା ପାଇଁ ସେତେବେଳେ ବିଜୁ ଜନତା ଦଳ ସହିତ ଆମେ ଗଠବନ୍ଧନ କରିଥିଲୁ ଏବଂ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ଯେତେବେଳେ ଆମେ କରୁଥିଲୁ ସେତେବେଳେ ହୁଏତ ଆମେ ଯେଉଁ ଭାଗବଣ୍ଟା ହେଇଥିଲା ଆମ ଭିତରେ ସିଟ୍ର ଭାଗବଣ୍ଟା ହେଇଥିଲେ ଆମେ ଛୋଟ ଭାଗ ନେଇଥିଲୁ ତାଙ୍କୁ ବଡ଼ ଭାଗ ଦେଇଥିଲୁ ସେଇଠି ହୁଏତ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ କଂଗ୍ରେସକୁ ହଟାଇବା ପାଇଁ ଯେଉଁ ଯୋଜନା କଲୁ ଏବଂ ତାକୁ ଆମେ ଏଠି କଂଗ୍ରେସଠାରୁ ମୁକ୍ତ କରିବୁ ଓଡ଼ିଶାକୁ ସେଇଠି ହୁଏତ ଆମର ଦଳୀୟ ଏବଂ ସାଂଗଠନିକ ଦୃଷ୍ଟିକୋଣରୁ ଓଡ଼ିଶା ପାଇଁ ଭଲ ସ୍ୱାର୍ଥ ପାଇଁ ହେଲା କିନ୍ତୁ ହୁଏତ ଆମ ଦଳୀୟ ଦୃଷ୍ଟିକୋଣରୁ ଆମେ ସେଇଠି ଟିକେ ଆମେ କେଉଁଠି ନା କେଉଁଠି ତ୍ରୁଟି ରଖିଦେଲୁ ଯାହାଫଳରେ କି ସେ ଏଇ ସୁଯୋଗ ନେଇକରି ବିଜୁ ଜନତା ଦଳ ଆଗେଇ ଗଲା ଏବଂ ବଡ଼ ଭାଗ ପାଇକରି 84 ସିଟ୍ ନେଇକରି ଆମେ 63 ସିଟ୍ ରହିଗଲୁ
ଯେଉଁଥିପାଇଁ କି ଇଏ ଅସୁବିଧାରେ ହେଲା ସେହି ସମୟରେ ଏବଂ 2009 ଯେତେବେଳେ ଆମର ଗଠବନ୍ଧନ ଭାଙ୍ଗିଲା ଏବଂ ସେତେବେଳକୁ ବିଜୁ ଜନତା ଦଳ ସରକାର ଯେତେବେଳେ ସେତେବେଳେ ସରକାର ଏକ ପ୍ରକାର ଚାଲିଥିଲା ତା'ପରେ ଦୁର୍ନୀତିଗ୍ରସ୍ତ ହୋଇଛି କିନ୍ତୁ ଆମେ କେଉଁଠି ନା କେଉଁଠି ଯେ ସାଙ୍ଗଠନିକ ବ୍ୟବସ୍ଥାରେ ଆମେ ଆମେ ଯେଉଁ 63 ସିଟ୍ରେ ଯେତିକି ସକ୍ରିୟତା ଥିଲା ଆମେ 84 ସିଟ୍ରେ ଆମର ସେ ସକ୍ରିୟତା ନଥିଲା ଇଏ ଗୋଟେ କଥା ହେଇଥିଲା ଏବଂ ବିଜୁ ଜନତା ଦଳ ସରକାର ସେତେବେଳକୁ ଶକ୍ତିଶାଳୀ ହୋଇଯାଇଥିଲା ଏବଂ ଶକ୍ତିଶାଳୀ ଭିତରେ ଯେତେବେଳେ ସରକାର ସେ ଥିଲା ଇଏ ସେ କୌଣସି ନା କୌଣସି ଯେଉଁ ସରକାର ଥିବା କାରଣରୁ ପ୍ରଲୋଭନ ଦେଖାଇକରି ଏବଂ ଓଡ଼ିଶା ଲୋକଙ୍କୁ ଆହୁରି ଅଧିକ ଯେଉଁ ପ୍ରଲୋଭନ ଦେଖାଇକରି କେଉଁଠି ନା କେଉଁଠି ଯେଉଁ ପ୍ରଲୋଭିତ କଲା ସେଥିରେ ହୁଏତ ଆମେ ଫେଲ୍ ମାରିଗଲୁ ଲୋକଙ୍କୁ ସଚେତନ କରିବାରେ ଏବଂ ଆମର ସେତେବେଳେ ସାଂଗଠନିକ ଦୁର୍ବଳତା ଯୋଗୁଁ ଆମେ ପଛେଇଗଲୁ କିନ୍ତୁ ଆଜି ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ସେ ଅବସ୍ଥା ଆଜି ନାହିଁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ତାର ତୃଣମୂଳ ସ୍ତରରୁ ବୁଥ୍ ସ୍ତରରୁ ତାର ସଂଗଠନକୁ ସଜାଡ଼ି ଦେଇଛି ଏବଂ ମୁକାବିଲା କରୁଛି ଓଡ଼ିଶାର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ କରୁଛି ଏବଂ ଆଜି ମଧ୍ୟ ଓଡ଼ିଶାବାସୀଙ୍କର ବିଶ୍ୱାସ ଭାଜନ ହୋଇଛି ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ବିକଳ୍ପ ବୋଲି ନିଜକୁ ଭାରତୀୟ ଜନତା ପାର୍ଟି ଆସ୍ତେ ଆସ୍ତେ ନିଜକୁ ପ୍ରମାଣିତ କରୁଛି ଓ ଲୋକଙ୍କର ଆସ୍ଥା ଭାଜନ କରୁଛି ଏବଂ ପ୍ରତ୍ୟେକ କଥାରେ ଓଡ଼ିଶାର ସ୍ୱାର୍ଥ ନେଇକି ଯେକୌଣସି ଇସ୍ୟୁ ଆସୁ ସେ ଇସ୍ୟୁକୁ ଭାରତୀୟ ଜନତା ପାର୍ଟି ଉଠାଇବା ଏବଂ ସେଥିନେଇ ଲଢ଼ିବା ଏବଂ ବିଭିନ୍ନ କାର୍ଯ୍ୟରେ ତାକୁ ପରିଣତ କରିକିରି ଏବଂ ସରକାରଙ୍କର ଦୋଷ ଦୁର୍ଗୁଣ ତାକୁ ପଦାରେ ପକାଇବା ସହିତ ଏବଂ ଆମର ଯେହେତୁ କେନ୍ଦ୍ର ସରକାର ଅଛି କେନ୍ଦ୍ର ସରକାର ମୋଦି ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଓ ଲୋକ ସଚେତନ ହେବେ ଏବଂ ଶହେକୁ ଶହେ ତା'ର ଫାଇଦା ଲୋକଙ୍କ ପାଖରେ ପହଞ୍ଚିବ ସେ କଥା ଭାରତୀୟ ଜନତା ପାର୍ଟି ସବୁ ସ୍ତରରେ କରିଆସୁଛି ନିଶ୍ଚିତ ଭାବରେ ଆମେ ବିଶ୍ୱାସର ସହିତ କହିବୁ ଯେ ଓଡ଼ିଶାବାସୀଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଆସ୍ଥା ଏବଂ ବିଶ୍ୱାସ ବଢ଼ିଛି ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ବଢ଼ିଛି ଆପଣ ଦୁଇ ଜଣ ରାଜନୈତିକ ଯେଉଁ ପ୍ରତିନିଧି ଅଛନ୍ତି ସେମାନଙ୍କ କଥା ଶୁଣୁଥିଲେ ଜଣେ ବିଶେଷଜ୍ଞ ଭାବରେ ଜଣେ ବିଶ୍ଳେଷକ ଭାବରେ ଆପଣଙ୍କର ଅଧ୍ୟୟନ କ'ଣ ଏ ଦୁଇ ଜଣଙ୍କର ମନ୍ତବ୍ୟରୁ ଦେଖନ୍ତୁ ମୁଁ ତିନି ଜଣଙ୍କ ମତ କହିବି ଆଜ୍ଞା ଏକ କଂଗ୍ରେସକୁ ଲାଗୁଛି ଯେ ଆମେ ଲୋକଙ୍କ ଆସ୍ଥା ପାଇବାକୁ ଆରମ୍ଭ କରୁଣୁ ଆଉ ଏ ଇଲେକ୍ସନରେ ଆମକୁ ବହୁତ ସଫଳତା ମିଳିବ ବିଜେପିର ବି ମତ ସେୟା ଆମର ଆସ୍ଥା ବଢ଼ିଲେ ମିଳିବ କାଲି ବିଜୁ ଜନତା ଦଳର କାର୍ଯ୍ୟକାରିଣୀର ପରିବର୍ଦ୍ଧିତ ବୈଠକ ହୋଇଥିଲା ସେଥିରେ ନବୀନ ପଟ୍ଟନାୟକ ଗୋଟେ କଥା କହିଥିଲେ ସେ କହିଲେ ଯେ ଦଳମାନେ ଆତ୍ମସନ୍ତୋଷ ଲାଭ କରିବା ପର୍ଯ୍ୟନ୍ତ ଠିକ୍ ଅଛି କଂଗ୍ରେସ ବିଜେପିର ଯେଉଁ ଆକ୍ଟିଭିଟି ବଢ଼ିଯାଇଛି ତାକୁ କଟାକ୍ଷ କରିକି କହିଥିଲେ କଟାକ୍ଷ କରିବାର ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଅଧିକାର ଅଛି ସେଥିରେ ଆପତ୍ତି ନାହିଁ 2000 ରୁ 2004 ଭିତରେ କଂଗ୍ରେସ 4 ଥର ହାରିଲା ଆଉ 9 ରୁ 14 ଭିତରେ କଂଗ୍ରେସର ଖରାପ ପୋଜିସନ୍ ଆହୁରି ଧୀରେ ଧୀରେ ଖରାପ ହେଲା ବିଜେପି 2 ଥର ହାରିସାରିଛି ବିଷୟ ହେଉଛି ଯେ ନବୀନ ପଟ୍ଟନାୟକଙ୍କଠୁ କ'ଣ ପାଇଁ କଂଗ୍ରେସ ବିଜେପି ହାରୁଛନ୍ତି ଜିତିବାର ସମ୍ଭାବନା କଂଗ୍ରେସ ପାଖରେ ଥିଲା ବିଜେପି ତୃତୀୟ ଦଳ ଥିଲା ବିଷୟ ହେଉଛି ନବୀନ ପଟ୍ଟନାୟକଙ୍କର 2ଟା ବିଶେଷତା ଅଛି 1 ନମ୍ବର ବିଶେଷତା ହେଲା ନବୀନ ପଟ୍ଟନାୟକ ସୋସିଆଲ ଇଞ୍ଜିନିୟରିଂର ମାଷ୍ଟର 2 ପଲିଟିକାଲ ପୋଜିସନିଂରେ ସିଏ ନିଜକୁ ଗୋଟେ ସୁପ୍ରିମ୍ ପୋଜିସନରେ ରଖିକି ଆସିଛନ୍ତି ଏପର୍ଯ୍ୟନ୍ତ ରାଜନୀତି ସବୁବେଳେ ସ୍ଥିର ରହେନି ପରିବର୍ତ୍ତନ ହୋଇପାରେ କିନ୍ତୁ ପରିବର୍ତ୍ତନର ସୂଚନା ଏପର୍ଯ୍ୟନ୍ତ ସେମିତି ଜୋର ସୋରରେ ଦେଖାଯାଉନି 2ଟା ବିଷୟ ଯେ ନବୀନ ପଟ୍ଟନାୟକଙ୍କର ଭୋଟର କିଏ ଆଉ ତାଙ୍କ ଭୋଟରକୁ ଭାଙ୍ଗିବା ପାଇଁ ଚେଷ୍ଟା ହେଇଛି ନା ହେଇନି ନବୀନ ପଟ୍ଟନାୟକ ଭୋଟର ହେଲେ ଓଡ଼ିଶାର 46% ଲୋକ ଯେଉଁମାନଙ୍କୁ ସେ ଟଙ୍କିକିଆ ଚାଳ ଦେଉଥିଲେ ସିଏ ପୋଜିସନିଂ କ'ଣ କଲେ ବ୍ରାଣ୍ଡିଂ କଲେ ଯେ ଯାହା କେନ୍ଦ୍ର ଯୋଜନା କରୁଛି ସେଇଟା ନବୀନ ପଟ୍ଟନାୟକଙ୍କର ଆଉ ଯାହା ଆଉ ସବୁବେଳେ କହିଲେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରୁଛି ଅବହେଳା କେନ୍ଦ୍ରର ଆଉ କେନ୍ଦ୍ର ଯାହା କଲା ସଫଳତା ତାଙ୍କର କେନ୍ଦ୍ରର ଯାହା ଦେଲା ସେତେବେଳେ କଂଗ୍ରେସର ଟଙ୍କିକିଆ 3 ଟଙ୍କିଆ ଚାଉଳକୁ ସିଏ ବ୍ରାଣ୍ଡିଂ କରିଦେଲେ ନିଜ ନାଁରେ ଆଉ ଆଦିବାସୀମାନଙ୍କୁ କହିଲେ ଏ ଚାଉଳଟା ମୋର ଆଉ ପଲିଟିକାଲ ପୋଜିସନିଂ ଏମିତି କରିଲେ ଯେ ମୋ ସାଙ୍ଗରେ କିଏ କମ୍ପିଟିସନ୍ କରିବା ପାଇଁ ନାହାନ୍ତି ଏ ଯେଉଁ 46% ଲୋକ ଏମାନେ 90% ଭୋଟ୍ ଦେବାକୁ ଆସୁଛନ୍ତି ଆଉ ଯେତେବେଳେ ଆଦିବାସୀ ଦଳିତ ମହିଳା ଏମାନେ ଯଦି ଏକାଠି କରିବା ପାଇଁ
ସିଏ ସଫଳ ହେଲେ ଆଉ ରାଜନୀତିରେ ସତ କହିବା କିଛି ଜରୁରୀ ନାହିଁ। ନବୀନ ପଟ୍ଟନାୟକ ମିଛ କହିକି ଭୋଟ ନେଇଗଲେ, ନବୀନ ପଟ୍ଟନାୟକ ଟଙ୍କା ବାଣ୍ଟିକି ଭୋଟ ନେଇଗଲେ, ଗୁଣ୍ଡା ଲଗାଇକି ଭୋଟ ନେଇଗଲେ, ଇଏ ହାରୁଥିବା ଲୋକ କୁହେ। ଏପର୍ଯ୍ୟନ୍ତ କଂଗ୍ରେସ ଗୋଟିଏ କଥା, କାହିଁକି ହାରିଲୁ ନା ନବୀନ ପଟ୍ଟନାୟକ ଆମେ କରିଲୁ କ୍ରେଡିଟ ସିଏ ନେଇଗଲେ, ଅଭିଯୋଗ କରନ୍ତି ଆଉ ଯେପର୍ଯ୍ୟନ୍ତ କଂଗ୍ରେସ ଆଉ ବିଜେପି ଏ ଅଭିଯୋଗ କରିବେ, ମୁଁ ମୋର ରାଜନୈତିକ ମତ ହେଲା ଯେ ସଫଳତାର ସମ୍ଭାବନା ଏଙ୍କ ପାଖକୁ ଆସିପାରିବ ନାହିଁ। ରାଜନୀତିରେ କିଏ ହିମାଳୟରୁ ତପସ୍ୟା କରିବା ପାଇଁ ଆସିନାହିଁ ରାଜନୀତିକୁ। ରାଜନୀତିର ମାନେ ହେଉଛି ଯେ ଲୋକମାନଙ୍କୁ କିଏ କହିକି ନିଜ କଥାରେ ପ୍ରଭାବିତ କରିପାରିଲା। ନବୀନ ପଟ୍ଟନାୟକ ଏକ୍ଜାକ୍ଟଲି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ସେୟା, ଯେ ପ୍ରସଙ୍ଗ ଆସୁଛି, ପ୍ରସଙ୍ଗ ଉତ୍ଥାପିତ ହେଉଛି, ଯୋଉଟା ଆପଣ କହିଲେ ସଷ୍ଟେନେବିଲିଟି ମେଣ୍ଟେନ କରି ହେଉନି। ଆଜ୍ଞା, ଯାହା କହିଲେ ଆପଣ ବୋଧହୁଏ ମୋ କଥାରୁ ସେ ମୁଁ ଐତିହାସିକ ତ୍ରୁଟିକୁ ସ୍ୱୀକାର କରିଛି। ଆଜ୍ଞା, କଂଗ୍ରେସ ଯୋଉ ଐତିହାସିକ ଭୁଲ କରିଛି, ଐତିହାସିକ ଭୁଲକୁ ସ୍ୱୀକାର କରୁଛନ୍ତି। ଏଫଆଇଆର ହେଲା କଂଗ୍ରେସର, ଫରେଷ୍ଟ ରାଇଟ ଆକ୍ଟ କଂଗ୍ରେସର, ଯେତେବେଳେ ମାନେ ଯୋଉ ମାର୍କେଟିଂରେ ବିଫଳତା, ମାର୍କେଟିଂର ବିଫଳତା ତ ଆପଣ ମାନୁଛନ୍ତି, ଯେ ମାର୍କେଟିଂର ବିଫଳ କାହିଁକି ହେଲେ ତାକୁ ତ ବୁଝିବା ପାଇଁ ପଡ଼ିବ। ବୋଧ ହୁଏ ନବୀନ ପଟ୍ଟନାୟକ କାହିଁକି ଜିତୁଛନ୍ତି କଂଗ୍ରେସ ତାକୁ ବୁଝିବା ପାଇଁ ସେତିକି ମାତ୍ରାରେ ସଫଳ ହୋଇପାରିଲା ନାହିଁ, ପଲିଟିକାଲ ପୋଜିସନିଂ ନିଜକୁ କରିପାରିଲା ନାହିଁ, ତେଣୁ କଂଗ୍ରେସ ହାରିଲା। ଆଉ ଯଦି ନବୀନ ପଟ୍ଟନାୟକକୁ ହରାଇବାର ଶକ୍ତି କାହା ପାଖରେ ଥିଲା 2009 ଆଉ 14 ଆଉ 2004 ଇଏ କଂଗ୍ରେସକୁ ଅପେକ୍ଷା କରାଯାଉଥିଲା କରିବେ ବୋଲି। ଆଉ କଂଗ୍ରେସର ଲଗାତାର ବିଫଳତା ଆଉ ଏବେ ପୋଜିସନିଂ କ'ଣ ଅଛି ଦେଶରେ, ସାରା ଭାରତର ସ୍ୱାଧୀନତାରୁ ଏ ପର୍ଯ୍ୟନ୍ତ କଂଗ୍ରେସ ଦିଲ୍ଲୀରେ ସବୁଠାରୁ ୱିକ୍ ପୋଜିସନରେ ଅଛି, ଇଏ ତ ସତ୍ୟ। ଆଉ ପଲିଟିକାଲ ହିଷ୍ଟ୍ରିରେ ବିଜେପି ଆଜି ଦିନରେ ସବୁଠାରୁ ଭଲ ପୋଜିସନରେ ଦିଲ୍ଲୀରେ ଅଛି। ଗୋଟେ ରାଷ୍ଟ୍ରୀୟ ଦଳର ଦିଲ୍ଲୀ ଯେତେବେଳେ ୱିକ୍ ହୁଏ ତାର ପ୍ରଭାବ ତ ରାଜ୍ୟମାନଙ୍କ ଉପରେ ପଡ଼ିବାର ସମ୍ଭାବନା ଅଛି। କଂଗ୍ରେସ ଯେତେବେଳେ କ୍ରେଡିଟ୍ ନବାର ଥିଲା ନେଇପାରିନି, ରାଜନୀତିରେ କିଛି ଅସମ୍ଭବ ନୁହେଁ, କିନ୍ତୁ ବସ୍ ଫେଲ୍ ହେଇକି ବସ୍ ଧରିବା ଗୋଟେ ଡିଫିକଲ୍ଟ ହର୍ଡଲ୍ ତା ଆଗରେ ଥାଏ। ମୋତେ ଲାଗୁଛି କଂଗ୍ରେସର ବାରମ୍ବାର ବିଫଳତା କଂଗ୍ରେସ ଆଗରେ ଗୋଟେ ବଡ଼ ହର୍ଡଲ୍ ତିଆରି କରିଛି, ଆଉ ଯେତେବେଳେ ରାଜନୈତିକ ପରିବର୍ତ୍ତନ ଦିଲ୍ଲୀରେ ହେଇଛି ବିଜେପି ପାଇଁ ଏକ ସମ୍ଭାବନା ତିଆରି କରିଛି। ଗୋଟିଏ ମିନିମମ୍ ସେନ୍ସ ହେଉଛି ଯେ ଯେତେବେଳେ ଦୁଇ ଜଣ ପରସ୍ପର ସହିତ ଝଗଡ଼ା ହୁଏ ସେତେବେଳେ ଲୋକମାନେ ସେଠି ଦେଖିବା ପାଇଁ ଆସନ୍ତି, ଆକୁ ଭଲ କହିବେ କି ତାକୁ ଭଲ କହିବେ। ଓଡ଼ିଶାରେ ପ୍ରମୁଖ ବିଷୟ ହେଲା କେନ୍ଦ୍ରୀୟ ଅବହେଳା ଆଉ କ୍ରେଡିଟ୍ କିଏ ନେବ। ଏ ପ୍ରକ୍ରିୟାରେ ପୂର୍ବରୁ 2014 ପୂର୍ବରୁ କଂଗ୍ରେସ ଆଉ ବିଜେଡ଼ିର ଲଢ଼େଇ ହେଉଥିଲା, ସେଥିରେ କଂଗ୍ରେସ ହାରିଯାଇଛି, ଇଏ ତ ସତ୍ୟ। ଏବେ ଏବେ କେନ୍ଦ୍ରୀୟ ଅବହେଳା ଆଉ କ୍ରେଡିଟ୍ କିଏ ନେବ, ଇଏ ଲଢ଼େଇ ବିଜେଡ଼ି ଭିତରେ ହେବ। ତେଣୁ ଇଏ ଲଢ଼େଇରେ କେଉଁଠି ନା କେଉଁଠି ରାଜନୀତିରେ କିଛି ଅସମ୍ଭବ ନୁହେଁ, କିନ୍ତୁ କଂଗ୍ରେସ ଆଗରେ ଯେତିକି ଚ୍ୟାଲେଞ୍ଜ ଥିଲା 2009 ଆଉ 2014 ଚ୍ୟାଲେଞ୍ଜର ମାତ୍ରା କଂଗ୍ରେସ ଆଗରେ ଆହୁରି ବଢ଼ିଯାଇଛି, ବିଜେପି ପାଖରେ ସମ୍ଭାବନା ଟିକେ ବଢ଼ିଯାଇଛି। ଆପଣଙ୍କୁ ଇଣ୍ଟରଭେନ୍ କରିବେ, ଆପଣ ଯାହା କହୁଛନ୍ତି ବିଲକୁଲ ଠିକ୍ ମାନେ ଯାହା ଲାଗୁଛି, କିନ୍ତୁ ଗୋଟେ କଥା ଦେଖାଯାଉଛି, ଯେଉଁ ବାଇ ଇଲେକ୍ସନ୍ ହେଲା, ଯଦି ଆମେ ତାକୁ ମାନେ ଟିପ୍ ଅଫ୍ ଦି ଆଇସ୍ବର୍ଗ ନେବା, ଯେଉଁ ତିନି ଜାଗାରେ ହେଲା ବିଜେପି ସବୁ ଜାଗାରେ ତୃତୀୟ ପୋଜିସନ୍ ରହୁଛି। ବିଜେପି ପ୍ରାୟ 2 ବର୍ଷ ହେଲାଣି ଗୋଟାଏ, ଆମେ ଯଦି ଦେଖିବା ବିଜେପିର ମୁଡ୍ ଇନ୍ ଓଡ଼ିଶା ଇଜ୍ କମ୍ପ୍ଲିଟଲି ଏଗେନ୍ଷ୍ଟ ବିଜେଡ଼ି, କିନ୍ତୁ ଆମେ ଯେଉଁ ଦେଖିବା କାର୍ଯ୍ୟକର୍ତ୍ତା ମାନେ ବିଜେପିର କାର୍ଯ୍ୟକର୍ତ୍ତା ଏଗେନ୍ଷ୍ଟ ବିଜେଡ଼ି କାହିଁକି କହୁଛନ୍ତି, ମୁଁ ଭାବୁନି ଯେ ଓଡ଼ିଶାରେ ମୁଡ୍ଟା ବିଜେଡ଼ି ବିରୁଦ୍ଧରେ ବନିଛି ନା। ଯେଉଁଟା ବର୍ତ୍ତମାନ ବିଜେପି ଯେଉଁ ଆଗରୁ ଯେଉଁଟାକ ଥିଲା ସବୁବେଳେ ବିଜେପି ୱାଜ୍ ଫାୟାରିଂ କଂଗ୍ରେସ ଆଜ୍ ଇଟ୍ସ ଇମିଡିଏଟ୍ ରାଇଭାଲ, କିନ୍ତୁ ଆମେ 2 ବର୍ଷ ହେଲା ଯଦି ଦେଖିବା ଯେଉଁଟାକ ସବୁବେଳେ ପଲିଟିକାଲ ଆନାଲିଷ୍ଟମାନେ କହୁଥିଲେ ଯେ ବିଜେପି ତାର ଇମିଡିଏଟ୍ ଏନିମି କିଏ ତାକୁ ଆଇଡେଣ୍ଟିଫାଇ କରୁନି, ଯେଉଁଟାକ 2 ବର୍ଷ ହେଲାଣି ଆମେ ଦେଖୁଛେ। ବେସିକାଲି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ ହେଲା ପରେ କି ଜୁଏଲ ମନ୍ତ୍ରୀ ହେଲା ପରେ ସେମାନେ ଆଉଟସ୍ପୋକନ୍ଲି ଦେ ହାଭ୍ କ୍ରିଟିସାଇଜ୍ଡ ୟୁର ବିଜେଡ଼ି। 2 ବର୍ଷ ହେଲାଣି ଗୋଟେ ଆଣ୍ଟି ବିଜେଡ଼ି ଟେମ୍ପୋ କ୍ରିଏଟ୍ କରାହେଇଛି, ତା ସତ୍ୟ ପାଇଁ ଆମେ କାହିଁକି ଦେଖୁଛେ ଯେଉଁଠି ଇଲେକ୍ସନ୍ ହେଉଛି ବିଜେପି ଇଜ୍ ଫିନିସିଂ ଥାର୍ଡ଼ ତୃତୀୟ ପୋଜିସନ୍ରେ ରହୁଛି, କ'ଣ ହ୍ୱାଟ୍ ଇଜ୍ ଗୋଇଂ ରଙ୍ଗ ଇନ୍ ଇଟ୍, କ'ଣ ହେଉଛି କ'ଣ? ଦେଖନ୍ତୁ ଏକ୍ସପେରିମେଣ୍ଟକୁ ନଗରପାଳିକା ଇଲେକ୍ସନ୍ ଗୋଟେ ଏକ୍ସପେରିମେଣ୍ଟର ଆଧାର ନୁହେଁ। ଯଦି କେବଳ କନ୍ଧମାଳର ଲୋକସଭା ଇଲେକ୍ସନ୍ର ଟ୍ରେଣ୍ଡକୁ ମୁଁ ଭାବୁଛି ଗୋଟେ ଇଣ୍ଡିକେଟର ଭାବରେ ନିଆଯାଇପାରେ, ଆଉ 2017 ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେବ ବ୍ୟାପକ ସ୍ତରରେ ସେତେବେଳେ ଜଣାପଡ଼ିବ ଯେ କୋଉ ପାଣି କୁଆଡ଼େ ଯାଉଛି। ଯଦି ଇଣ୍ଡିକେଟର ଭାବରେ ଆମେ କନ୍ଧମାଳକୁ ନେବା, ମୋଟାମୋଟି
କଂଗ୍ରେସର 2014 ମସିହାର ବିଫଳତା ପରେ ବି କନ୍ଧମାଳରେ ଏକ ଭଲ ପୋଜିସନ ଥିଲା। ଯେତେବେଳେ ଉପନିର୍ବାଚନ ହେଲା କିଛି ଦିନ ପରେ ମୋଟାମୋଟି କଂଗ୍ରେସ ଲକ୍ଷେ ଭୋଟ କମିଲା, ବିଜେପି ମୋଟାମୋଟି ଲକ୍ଷେ ଭୋଟ ବଢ଼ିଲା। ଇଏ ଗୋଟେ ଇଣ୍ଡିକେଟର ଭାବରେ ନିଆଯାଇପାରେ ଯେ ଓଡ଼ିଶାରେ ଲୋକମତ ଟିକେ ଏପଟ ସେପଟ ହେଉଛି। ଯୋଉ କଥା ନବୀନ ପଟ୍ଟନାୟକ କହୁଛନ୍ତି ଯେ ଦ୍ୱିତୀୟ ସ୍ଥାନ ପାଇଁ ବିଜେପି ଆଉ କଂଗ୍ରେସ ଭିତରେ ଲଢ଼େଇ ହେଉଛି, କିନ୍ତୁ ବିଜେଡି ଆଜି ଦିନରେ ଏଇ ପୋଜିସନରେ ଅଛି, ତାକୁ ହଟେଇବା ପାଇଁ ଯୋଉ ମୋମେଣ୍ଟମର ଆବଶ୍ୟକତା ଅଛି, କୋଉଠି ନା କୋଉଠି ସେ ମୋମେଣ୍ଟମ ଆଜି ପର୍ଯ୍ୟନ୍ତ ଓଡ଼ିଶା ତାଠୁ ଦୂରରେ ଅଛି। ବିଲକୁଲ ଠିକ୍ କହିଛନ୍ତି ଆପଣ। ତ ମୁଁ ଆସିଛି ସହିତ ମଲ୍ଲିକଙ୍କ ପାଖକୁ। କାଲି ଯୋଉ ବିଜେଡିର ଯୋଉ କାର୍ଯ୍ୟକାରୀ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଏଗେନ୍ ସେମାନେ ଗୋଟେ ଆମ ଦେବୀ ଖାଲି ଆମେ ଦିଲ୍ଲୀପ ବାବୁଙ୍କ କଥାରେ ଖାଲି ଉତ୍ତରଟା ରଖିନେବା ଆଜ୍ଞା। ହଁ ହଁ ନିଶ୍ଚିତ ଦେବେ କାଲି। ଆଉ ଗୋଟେ ପ୍ରସଙ୍ଗକୁ ଆସିବା ଯେ ବିଜେଡି ଆପଣମାନଙ୍କର ପ୍ରସଙ୍ଗ କଥା ଆପଣଙ୍କର ଆପଣ ନାଇଁ ଅନେକ ପ୍ରସଙ୍ଗ ଅଛି ଅନେକ ପ୍ରସଙ୍ଗ ନାହିଁ ବୋଲି ଠିକ ଅଛି। ମୁଁ ଆପଣଙ୍କ ଦ୍ୱାରା ଆରମ୍ଭ କରୁଛି ସେ ପ୍ରସଙ୍ଗ ଉପରେ ଆଦିବାସୀ ସମ୍ପର୍କରେ ଆଲୋଚନା କରିବନି। ଆମେ ଆଉ ଗୋଟେ ପ୍ରସଙ୍ଗକୁ ଆସିବା ଆପଣ କଂଗ୍ରେସର ବିଜେପିର ଯେଉଁ ପ୍ରସଙ୍ଗ ଇତ୍ୟାଦି ଉପରେ ଆଲୋଚନା କରୁଛେ, ବିଜେଡି ଯେଉଁ ଯାହାକୁ ପ୍ରସଙ୍ଗ କରୁଛି ନିର୍ବାଚନକୁ ନିର୍ବାଚନ ରଣାଙ୍ଗନ ଓହ୍ଲାଇବା ପାଇଁ, ସେ ଏଗେନ୍ ସେମାନେ ଯାହା ଆପଣଙ୍କ ସରକାରକୁ ଯେଉଁ କହିଥିଲେ ମାନେ ଆଣ୍ଟି ଓଡ଼ିଶା କହୁଥିଲେ, ବର୍ତ୍ତମାନ ସେଇ ଯେଉଁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଛନ୍ତି ଏବଂ କେନ୍ଦ୍ର ଆମକୁ କିଛି ସହାୟତା କରୁନାହାନ୍ତି ଏଇ ଯେଉଁ ପ୍ରସଙ୍ଗଟା ଉଠିଛନ୍ତି, ଆପଣ କ'ଣ ଭାବୁଛନ୍ତି ଯେ ଅବଶ୍ୟ ଏ ପ୍ରସଙ୍ଗ ଆମର ସିଧାସଳଖ ଦିଲ୍ଲୀପ ବାବୁଙ୍କୁ ରହୁଥିଲା, ଯେହେତୁ ଆପଣ ବ୍ୟାକ୍ଗ୍ରାଉଣ୍ଡ ଅଛନ୍ତି ମୁଁ ପଚାରୁଛି ଯେ ଏଇ ଯେଉଁ ପୁଣି ଯେଉଁ ଆଣ୍ଟି ଯେଉଁ ସେଣ୍ଟର ଯେଉଁ ସେଣ୍ଟିମେଣ୍ଟ ସେମାନେ କ୍ରିଏଟ୍ କରୁଛନ୍ତି, କେନ୍ଦ୍ରୀୟ ଅବହେଳା କଥା ଉଠାଉଛନ୍ତି, ଆପଣଙ୍କ ସମୟରେ ଉଠାଇଥିଲେ ଏବଂ ବର୍ତ୍ତମାନ ଉଠାଉଛନ୍ତି, କେତେ ପ୍ରାସଙ୍ଗିକ ଏବଂ କେତେ ସଫଳ ହେବେ ସେମାନେ ସେଥିରେ? ମୁଁ ପ୍ରଥମେ ଦିଲ୍ଲୀପ ବାବୁଙ୍କର ଗୋଟେ ପ୍ରଶ୍ନର ମାନେ ଉତ୍ତର ଦେବି। ବିଲକୁଲ କଂଗ୍ରେସର ଦୁର୍ନୀତି ବିରୁଦ୍ଧରେ ସେ କହୁଥିଲେ ମିଶିକିରି ବିଜେଡି ବିଜେପି ଶାସନ କ୍ଷମତାକୁ ଆସିଲେ, ହେଲେ 2000-2009 ଭିତରେ ସେମାନେ ଯେଉଁଭଳି ସୁଶାସନ ଦେଇଛନ୍ତି ତାର ପ୍ରତିଫଳ ଏବେ ରାଜ୍ୟବାସୀ ଭୋଗୁଛନ୍ତି। ଚାଲୁଣୀର ଛୁଞ୍ଚିକି କହିଲା ଅଭିଯୋଗ କଲାଭଳି ଏଭଳି ମନ୍ତବ୍ୟ କଂଗ୍ରେସକୁ ଦୁର୍ନୀତିଗ୍ରସ୍ତ ଦୁର୍ନୀତିଗ୍ରସ୍ତ କହି କହିକିରି କ୍ଷମତାକୁ ଆସିଲେ 2000-2009 ଭିତରେ, ପୁଣି 2009ରୁ ନବୀନ ପଟ୍ଟନାୟକ 2014 ଭିତରେ ଯାହା କରିଛନ୍ତି ଏବେ ସବୁ ରାଜ୍ୟବାସୀଙ୍କ ପାଖରେ ସ୍ପଷ୍ଟ ଖୋଲାମେଲା। ଦ୍ୱିତୀୟ କଥା ପୁଲକ ଭାଇ ଯାହା କହିଲେ, କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ପ୍ରତ୍ୟାଖ୍ୟାନ କରିନାହାନ୍ତି। ଆପଣ ଆଦିବାସୀ 33 ଯୋଉ ପରିସଂଖ୍ୟାନ ଦଉଥିଲେ ଯୋଉ ଆସନ ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି, 37-41 ସିଟ୍ରେ କଂଗ୍ରେସ 2000-2500 ଭୋଟ ମାର୍ଜିନରେ ସେକେଣ୍ଡ ପୋଜିସନରେ ଅଛି। ତେଣୁ ଆମେ ଭାବୁଛୁ କୋଉଠି ଆମର ଗୋଟେ ଗ୍ୟାପ୍ ରହିଗଲା ଲୋକଙ୍କ ଭିତରେ, ଆମେ ସେଇ ଯୋଉ ନିକଟତର ହେଇକି ମଧ୍ୟ ପରାଜିତ ହେଇଛୁ ତାକୁ ଆମେ ନିଶ୍ଚିତ ଭାବରେ ସମତୁଲ କରିପାରିବୁ, ଆଉ କରିବାର ବିଶ୍ୱାସ ମଧ୍ୟ ଜନ୍ମିଲାଣି, ଲୋକଙ୍କ ଭିତରେ ଗ୍ରହଣୀୟତା ଆସିଲାଣି। ଶ୍ରୀଯୁକ୍ତ ଜେନା ଯେଉଁ କଥା କହୁଥିଲେ ଯେ ସିଧାସଳଖ ଲଢ଼େଇଟି ବର୍ତ୍ତମାନ ହେଉଛି ଯେ ବିଜେପି ଆଉ ବିଜେଡି ଭିତରେ, କାରଣ ଆପଣ କେଉଁଠି କୌଣସି ଜାଗାରେ ପିକ୍ଚରରେ ନାହାନ୍ତି ବର୍ତ୍ତମାନ, ଯେ ରାଜ୍ୟ ରାଜନୀତିକୁ ଦେଖିବା ଧୀରେ ଧୀରେ ଆପଣ ପିକ୍ଚରରୁ ଗୋଟାଏ ଦିଗ୍ବଳ ଭିତରୁ ହଜି ଯାଉଛନ୍ତି। ଓଡ଼ିଶା ବର୍ତ୍ତମାନ ଯେହେତୁ ଆପଣଙ୍କ କେନ୍ଦ୍ରରେ ଆପଣଙ୍କ ଯେକୌଣସି ପ୍ରସଙ୍ଗରେ ଆନ୍ଦୋଳନରେ ପ୍ରଥମ ଅଗ୍ରଣୀ ସ୍ଥାନରେ ରହିଛି କଂଗ୍ରେସ, ଆପଣ କେବଳ ହାୱା କରିଦେଲେ ହେବ ନାହିଁ, ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସହିତ ରହିକି ଲଢେଇ କରିବାରେ 2 ବର୍ଷ ଧରି କଂଗ୍ରେସ 1.5 ବର୍ଷ ଧରି ତାର ବ୍ୟାପକ ଆନ୍ଦୋଳନ କରି ଚାଲିଛି। ନାଇଁ ଯାହା ଶ୍ରୀଯୁକ୍ତ ଜେନା କହୁଛନ୍ତି ବର୍ତ୍ତମାନ ରାଜ୍ୟରେ ଯାହା ହେବ ଓଡ଼ିଶା, ତ ସେଇ ଜାଗାରେ କଂଗ୍ରେସ କୌଣସି ଜାଗାରେ ପିକ୍ଚରକୁ ଆସିପାରୁନି, ଏଇଥିପାଇଁ ଆସିପାରୁନି ଯେ ସମସ୍ତ ରାଜ୍ୟରେ ଦୁର୍ନୀତି ମୁଁ ଯୋଉ କଥା କହିବାକୁ ଚାହୁଁଥିଲି ଯେ 2014 ପୂର୍ବରୁ ଯେତେବେଳେ କେନ୍ଦ୍ରୀୟ ଅବହେଳାର ପ୍ରସଙ୍ଗ ବିଜେଡି ଉଠାଉଥିଲା, ବିଜେଡିକୁ ସର୍ଭାଇଭ୍ କରିବା ପାଇଁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ବଞ୍ଚେଇ ରଖିବା ପାଇଁ ପଡ଼ିବ, ସେତେବେଳେ ଲୋକ ଅପେକ୍ଷା କରୁଥିଲେ କଂଗ୍ରେସ ଉତ୍ତର ଦେବ। ଏବେ ଯେତେବେଳେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠିବ ସେତେବେଳେ ଲୋକ ଅପେକ୍ଷା କରିବେ। ସମ୍ପୂର୍ଣ୍ଣ ଭାବରେ ମୁଁ ସ୍ୱୀକାର କରୁଛି ଯେ ଯୋଉ 2000-2000 ଯୋଉ ଭାବରେ ଆମେ ଯୋଉ ସରକାର ଥିଲା ଆମର 2004-2009 ତାପରେ ଯୋଉ 2014 ପର୍ଯ୍ୟନ୍ତ ସରକାର ରହିଲୁ, ଆମେ ଯୋଉ ଲୋକଙ୍କ ପାଇଁ କାମ କରିଥିଲୁ ସେ FRA ହଉ ବା ଖାଦ୍ୟ ସୁରକ୍ଷା ହଉ ବା ଯେକୌଣସି ଶିକ୍ଷାଠୁ ଆରମ୍ଭ ସ୍ୱାସ୍ଥ୍ୟ ବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ ବି ସମସ୍ତ କ୍ଷେତ୍ରରେ କାର୍ଯ୍ୟ ସବୁ ଠିକ ଅଛି, ସିଧାସଳଖ ଲୋକଙ୍କ ପାଖରେ ଲୋକଙ୍କୁ ବତେଇବାରେ କହିବାରେ କଂଗ୍ରେସ ଦଳ ଓଡ଼ିଶାରେ ବିଫଳ ହୋଇଛି।
ମୋର ସିଧାସଳଖ ଆପଣଙ୍କୁ ପ୍ରଶ୍ନ, ସେ ଯାହା ସଞ୍ଜୟ ଜେନା ଯାହା କହୁଥିଲେ, ଯେଉଁ ସେ ଆପଣ ସତ ହଉ ମିଛ ହଉ, ବର୍ତ୍ତମାନ ଆପଣ ଯେଉଁ ଡାଇରେକ୍ଟ ଫାଇଟ୍ଟା ହେଉଛି ସେ ଫାଇଟ୍ ଭିତରେ ଆପଣ ଦୂରେଇକି ଅଛନ୍ତି, କିନ୍ତୁ ତା ମାନେ ନୁହେଁ ଯେ ମାନେ ଆପଣ ଟୋଟାଲି ରିଟର୍ନ ଅଫ୍ ବୋଲି କହିହେବ। ତ ଆପଣଙ୍କର ଏବେ ବି 26% ଭୋଟ ଆପଣଙ୍କର ରହିଛି, ବିଧାନସଭା 26% ଭୋଟ ରହିଛି। ତ ରାଜନୀତିରେ ଗୋଟେ କସରତ ହୁଏ, ସେ କସରତରେ କେହି କାହାକୁ ଆଗକୁ ଛାଡ଼ିବାକୁ ଦିଅନ୍ତିନି। ତ ଏ ଯେଉଁ ନିର୍ବାଚନ ଆସିବ, ତ ଗୋଟେ କନଷ୍ଟାଣ୍ଟ ଏଫର୍ଟ ରହିଛି ଅନ୍ ବିହାଫ୍ ଅଫ୍ ବିଜେପି ଯେ ଆପଣଙ୍କୁ କ୍ରସ୍ କରିକିରି ସେମାନେ ଦ୍ୱିତୀୟ ପୋଜିସନକୁ ଯିବେ, ଯଦି ବି ଇଟ୍ ମେ ସୋ ହାପେନ୍ ସେ ବି କ୍ଷମତାକୁ ଆସିଯାଇପାରନ୍ତି। କିନ୍ତୁ ଜଣେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ, ମଇଦାନରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣଙ୍କୁ ଆପଣଙ୍କର ପୋଜିସନକୁ ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ପୋଜିସନକୁ ବଜାୟ ରଖିବାକୁ ପଡ଼ିବ। ଯଦି ବି ଏମିତି କରାଯାଇପାରେ, ସିଏ ବିଜେପି ଯେଉଁ ସ୍ୱପ୍ନ ଦେଖୁଛି ସେ କ୍ଷମତାକୁ ଆସିବାକୁ, ଆପଣ ମଧ୍ୟ ଆପଣଙ୍କର ସେହି ସ୍ୱପ୍ନ ରହିବ, ସେଇ ରହିବ। ତ କିଭଳି କିଭଳି ଆପଣଙ୍କର ଷ୍ଟ୍ରାଟେଜି ଯେଉଁଟା କହୁଥିଲେ ସେ ପଲିଟିକାଲ୍ ପୋଜିସନିଂ, କିଭଳି ସୋସିଆଲ୍ ଇଞ୍ଜିନିୟରିଂର ଯେଉଁ ଷ୍ଟ୍ରାଟେଜି ଆପଣ ବନାଉଛନ୍ତି? ନିଶ୍ଚିତ ଭାବରେ ଯାହା କହୁଛି ସେଇଟା ସତ, ମୁଁ ସେଟାକୁ ଅସ୍ୱୀକାର କରୁନି। ଏ ଦୁଇଟା ଷ୍ଟ୍ରାଟେଜି ଯେଉଁ କହୁଥିଲେ, ଏ ଦୁଇଟା ଦିଗକୁ ଆପଣ ମାନେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଦୁଇଟା ଦିଗ ଯେଉଁଟା ପଲିଟିକାଲ ପୋଜିସନିଂ କହୁଥିଲେ, ଏବଂ ଆଜି ସୋସିଆଲ ଇଞ୍ଜିନିୟରିଂ, ଯେଉଁ ସୋସିଆଲ ଇଞ୍ଜିନିୟରିଂ କରିକି ସେ କହିଲେ ଯେ ପ୍ରାୟ ଅର୍ଦ୍ଧାଧିକ ଯେଉଁ ଆମର ବିପିଏଲ୍ କାଟେଗୋରିର ଲୋକ ଅଛନ୍ତି ତା ଭିତରକୁ ସେମାନେ ନେଇ ଆସିଛନ୍ତି, ଯେଉଁଭଳି ସେମାନେ ଗୋଟେ ତାଙ୍କର ଗୋଟେ ଷ୍ଟ୍ରଙ୍ଗ ବେସ୍ ତିଆରି କରିପାରିଛନ୍ତି, ସେଥିରୁ 90% ଭୋଟର ନିର୍ବାଚନରେ ସେମାନଙ୍କର ଭୋଟ ଦାନ। ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାରେ ଯେଉଁ ଜନ ଅସନ୍ତୋଷ ଲୋକଙ୍କ ଭିତରେ ଲୋକ ଜାଣିବାକୁ ଧୀରେ ଧୀରେ ଆମେ ଜିନିଷ ହେଉଛି ସଚେତନ କରିବାରେ ଆମେ ବିରୋଧୀ ଦଳ ନିଶ୍ଚିତ ଭାବରେ ବିଫଳ ହେଇଛୁ। ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କୁ ଆମ ସେମାନଙ୍କ ସରକାରଙ୍କୁ ଦୋଷ ତ୍ରୁଟି କହିବାରେ ମୁଁ ମୋ ଦଳର ଆମେ ଭୁଲ କରିଛୁ ସେଟାକୁ ଅସ୍ୱୀକାର କିଏ ସ୍ୱୀକାର କରୁ ନ କରୁ, ମୁଁ ଅସ୍ୱୀକାର କରିବାର କୌଣସି କାରଣ ହେଇ ନାହିଁ। ତଥାପି ଯେତେ ପ୍ରସଙ୍ଗ ଆସୁଛି, କଂଗ୍ରେସ ଦଳ ଲୋକଙ୍କ ପାଖକୁ ଯାଉଛି, ଏବେ ଲୋକଙ୍କ ସହିତ ମିଶୁଛି। ଆଗାମୀ ଦିନରେ ଲୋକ ଯାହା କହିଲେ ବୁଲଖାଇ ଯେ ତାକୁ କଣ୍ଟିନ୍ୟୁ କରି ରଖିବା ପାଇଁ ସଷ୍ଟେନେବଲ୍ ଏଣ୍ଡ ପର୍ଯ୍ୟନ୍ତ ନେବା ପାଇଁ ଉଦ୍ୟମ କରିବା, ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଆଟଲିଷ୍ଟ ବର୍ତ୍ତମାନ ଗତ ବର୍ଷକ ଭିତରେ ଆପଣ ଅସ୍ୱୀକାର କରିବେ କି ନାହିଁ ମୁଁ ଜାଣିନି, ସ୍ୱୀକାର କରିପାରନ୍ତି ନ ପାରନ୍ତି ନା, ତାହା ତ ଇଲେକ୍ସନ ରିଫ୍ଲେକ୍ଟ ହେଇଛି, ଇଲେକ୍ସନ ରେଜଲ୍ଟ ରିଫ୍ଲେକ୍ଟ ହେଇଛି, କଟକ ଜର୍ନାଲିଷ୍ଟ ହିସାବରେ ଇଣ୍ଡିକେଟର ହୋଇପାରେ ଆଜ୍ଞା, ମାନେ ବିଏମ୍ସି ଯେଉଁ ସିଏମ୍ସି ର ୱାର୍ଡ ଗୋଟେ ଇଣ୍ଡିକେଟର ନ ହେଇପାରେ, ତାକୁ ବିଜେଡିର ନେତା ମାନେ ସ୍ୱୀକାର କରୁଛନ୍ତି ଆମେ ଅସ୍ୱୀକାର କରିବାର କିଛି ନାହିଁ, ତାଙ୍କର ଏକ ସମ୍ପାଦିକାରେ ସ୍ୱୀକାର କରୁଛନ୍ତି ଆମେ ଅସ୍ୱୀକାର କରିବାକୁ, ବିଜେଡି ଦଳ ବିଜେଡି ଦଳ ସ୍ୱୀକାର କରୁଛି ଆମେ ସେଇ ଅହଙ୍କାର ଭିତରେ ଆମେ ରହିବୁ ନାହିଁ। କଂଗ୍ରେସ ଦଳ ତାର କର୍ତ୍ତବ୍ୟ ଆସିବ, ସମୟ ହେଇଯାଉଛି ଆମେ ଆସିବା ଶ୍ରୀଯୁକ୍ତ ଦିଲ୍ଲୀପ ବାବୁଙ୍କ ପାଖକୁ ଆସିବା, ଦିଲ୍ଲୀପ ବାବୁଙ୍କ ପାଖକୁ ଆସିବା, ଯେଉଁ ସେ ଏକା ପ୍ରଶ୍ନ ମୋର ରହିବ ଯେ ଯେଉଁ କରିବ ଲୋକଙ୍କ ପାଖକୁ ନିଶ୍ଚିତ ଭାବରେ ଠିକ ହେଇକି ଯାବୁ, ଆମର ସମୟ ଶେଷ ହେଇଯାଉଛି, ତ ଆମେ ଆସିବା ଦିଲ୍ଲୀପ ବାବୁଙ୍କ ପାଖକୁ। ଶେଷ ପ୍ରଶ୍ନ ଆମର ରହିବ ତାଙ୍କୁ ଯେ ଏଇ ଯେଉଁ କଥା ପଡ଼ିଲା ମାନେ ପଲିଟିକାଲ ପୋଜିସନିଂ କଥା ବା ସୋସିଆଲ ଇଞ୍ଜିନିୟରିଂ କଥା, ତ ଆପଣଙ୍କ ପାଖରେ ଆପଣ କ୍ଷମତାରେ ନାହାନ୍ତି ସୋସିଆଲ ଇଞ୍ଜିନିୟରିଂ କରିବା ପାଇଁ, ଗୋଟେ କଳ କବ୍ଜା ଇତ୍ୟାଦି ଦରକାର, ଯେଉଁଟାକୁ ଆପଣଙ୍କ କ୍ଷମତାରେ ଅଛନ୍ତି ସେମାନେ ତାକୁ ସେ କଳ କବ୍ଜାକୁ ୟୁଟିଲାଇଜ୍ କରିଛନ୍ତି, ତ ବିଜେପି କିଭଳି ତାକୁ କାଉଣ୍ଟର କରିବ, ତାକୁ ନେଗେଟିଭ ଇମ୍ପାକ୍ଟ ଅଫ୍ ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, ସେ ଯେଉଁ ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ଅଛି ତାକୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ, କିମ୍ବା ନିଜ ସପକ୍ଷକୁ ଆଣିବା ପାଇଁ କିଭଳି ଭାବରେ ରଣନୀତି ଆପଣଙ୍କ ଦଳ ବା ପାର୍ଟି ଫୋରମ୍ରେ ତିଆରି ହେଉଛି? ତ ରଣନୀତି ହେଉଛି, ଦେଖନ୍ତୁ 2014 ଆଜ୍ଞା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତରେ ସରକାର ହେଲା, ସେଇଦିନଠୁ ମୁଁ ତ ଏଠି ଦୃଢ଼ତାର ସହିତ କହିବି ଯେ ଓଡ଼ିଶାରେ ଯେଉଁ କେନ୍ଦ୍ର ଅବହେଳାର ଯୁଗ ଶେଷ ହେଇଛି। ଏ ସରକାର ଯେତେବେଳେ ତାର ନିଜର ଅପାରଗତା ଏବଂ ସ୍ଥାଣୁତାକୁ ଏବଂ ଭୟଭୀତ ହେଇଛି, ଏ କଥାରେ ଯେତେବେଳେ ସେ ମିଛର ସୌଦାଗର ନବୀନ ପଟ୍ଟନାୟକ ଯେଉଁ ମିଛର ପାହାଡ଼ ଉପରେ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଲୋକମାନଙ୍କୁ ଭୁତେଇକିରି ଚାଲିଥିଲା, ଆଜି ଗୋଟି ଗୋଟିକିରି ମଧ୍ୟ ସେ କଥା ଲୋକଙ୍କ ପାଖରେ ପହଞ୍ଚିଲା, ଲୋକେ ତାକୁ ବୁଝିଲେଣି। ସେ ଯେଉଁ ଟଙ୍କିକିଆ ଚାଉଳର କଥା ହଉ ବା ଅନେକ କଥା ଯେଉଁ କଥାକୁ ନେଇକି ସେ କେନ୍ଦ୍ର ଅବହେଳା କଥା କହୁଛି, କେନ୍ଦ୍ର ଅବହେଳାର ଯୁଗ ଶେଷ ହେଇଛି, ଏ କଥା ଲୋକମାନଙ୍କୁ ବୁଝାଇ ଦିଆଯାଉଛି, ବୁଝିଲେଣି। ଏବଂ ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ସେ କଥା ଲୋକଙ୍କ ପାଖକୁ ନେଉଛି। ଅତୀତରେ କଂଗ୍ରେସ ବି ଅବହେଳା କରିନି ବୋଲି ଲୋକ ବୁଝିଲେଣି ଏବେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏଠି ଯେଉଁ ନବୀନ ପଟ୍ଟନାୟକ ସରକାର ଯେଉଁଭଳି ଭାବରେ 16 ବର୍ଷ ସରକାରରେ ତାଙ୍କର ଅପାରଗତା ଏବଂ ତାଙ୍କର ସ୍ଥାଣୁତା ପାଇଁ ଆଜି ଓଡ଼ିଶା କେତେ ତଳକୁ ଯାଇଛି, ଆଜି ଗରିବୀ ବଢ଼ିଛି, ଆଜି ବେକାରୀ ବଢ଼ିଛି,
ଆଜି ଇଏ ସରକାର ଆଦିବାସୀ ବିରୋଧୀ, ଦଳିତ ବିରୋଧୀ, ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି, ଇଏ ସମସ୍ତ କଥା ଆସ୍ତେ ଆସ୍ତେ ଲୋକ ଲୋଚନକୁ ଆସିଲାଣି। ଯେଉଁଭଳି ଭାବରେ ଯେମିତି ଟଙ୍କିକିଆ ଚାଉଳ କଥା ପୁଲକ ବାବୁ କହୁଥିଲେ କଥା, ସେ ଟଙ୍କିକିଆ ଚାଉଳ କଥା ଯେତେବେଳେ ଆଜି ମଧ୍ୟ ଯଦି ଖାଦ୍ୟ ସୁରକ୍ଷା କଥା କୁହାଯିବ, ଗୋଟିଏ ପଟେ ବିଜୁ ଜନତା ଦଳର କର୍ମୀକୁ ଏବଂ ନିଜର ତାଙ୍କର ଯେଉଁମାନେ ନେତା ନେତାଙ୍କ ବିଧାୟକ ବିଧାୟକଙ୍କ ଘରେ, ଜିଲ୍ଲା ପରିଷଦଙ୍କ ଘରେ, ଚେୟାରମ୍ୟାନଙ୍କ ଘରେ, ଏଠି ରାସନ କାର୍ଡ କାହାକୁ ଦିଆଯିବ କାହାକୁ ନ ଦିଆଯିବ ଏପଟେ ତାଲିକା ହେଲା। ଏପଟେ ଯେତେବେଳେ ଧରା ପଡ଼ିଲେ ଏବଂ ପ୍ରକୃତ ଗରିବ ଲୋକ ଯେତେବେଳେ ପାଉନାହାନ୍ତି ସେ ବେଳରେ ଆଜି ମଧ୍ୟ ପୁଣି ଲୋକଙ୍କୁ ବାନ୍ଧୁଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ତୁମେ ଲୋକଙ୍କୁ ବାନ୍ଧିବାରେ କିଛି ଇଏ ନାହିଁ, ଯେଉଁମାନେ କିନ୍ତୁ ଲୋକଙ୍କର ଭୁଲ ନା ତୁମର ସରକାରୀ କର୍ମଚାରୀ ଏବଂ ତୁମ ନେତା ଯେଉଁମାନେ ଏଇ କଥାକୁ କରେଇଲେ ସେ ଲୋକଟିର ତାର ଅଧିକାର ନାହିଁ, ସେ ତା କାର୍ଡଟା ତିଆରି କରିଦେବ, ସେ ଆବେଦନ ପତ୍ରଟି କରିବ, ଦରଖାସ୍ତଟି କରିବ ଏବଂ ତାକୁ ତଦନ୍ତ କରିକି ତାକୁ କରିବା ଦାୟିତ୍ୱ ସରକାରଙ୍କର। ଆଜି ସରକାରଙ୍କର ଭୁଲ ରହିଛି, ସରକାରୀ କର୍ମଚାରୀଙ୍କର ଭୁଲ ରହିଛି ଏବଂ ସରକାରୀ ନେତା ଯେଉଁମାନେ କରେଇଲେ ଏହାକୁ ତାଙ୍କର ଭୁଲ ରହିଛି। ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା ରଣାଙ୍ଗନରେ ରାଜନୈତିକ ଦଳ, ଆମର ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପିର ପ୍ରତିନିଧି ଆମ ସହିତ ଥିଲେ ଏବଂ ଆମ ସହିତ ଥିଲେ ବିଶେଷଜ୍ଞ ଥିଲେ ସଞ୍ଜୟ ଜେନା। ଆପଣମାନେ ଆଲୋଚନା ଶୁଣୁଥିଲେ, ଯେଉଁ ପ୍ରସଙ୍ଗ କଥା ପଡ଼ିଥିଲା ଯେ ପ୍ରସଙ୍ଗ ଉପରେ ଯେଉଁ ନିର୍ବାଚନ ଲଢ଼ାଯାଏ, ଯାହା ସମସ୍ତେ ସ୍ୱୀକାର କରିଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଆସିଛି, କିନ୍ତୁ ତାକୁ ଗୋଟେ ସଷ୍ଟେନେବଲି ତାକୁ ଆଗକୁ ନେବା, ଶେଷ ପର୍ଯ୍ୟନ୍ତ ନେବା, ଲକ୍ଷ୍ୟ ହାସଲ ପର୍ଯ୍ୟନ୍ତ ନେବା, କୌଣସି ନା କୌଣସି ଜାଗାରେ ସେମାନେ ସେଥିରେ ପଛେଇ ଯାଇଛନ୍ତି ବା ସକ୍ଷମ ହୋଇନାହାନ୍ତି। ଏବଂ ଯେଉଁ ଦୁଇ ପ୍ରମୁଖ ରାଜନୈତିକ ଦଳର ନେତୃତ୍ୱ ଥିଲେ ଏଠି, ସେମାନେ ସ୍ୱୀକାର କରିଛନ୍ତି ଯେ ନା, ସେ ପୁରୁଣା ଭୁଲର ଆଉ ପୁନରାବୃତ୍ତି ହେବନି, ଏବେ ଯାହା ପ୍ରସଙ୍ଗ ଆସୁଛି, ଯେଉଁ ଇସ୍ୟୁ ଆସୁଛି, ତାକୁ ସଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସେମାନେ ଉଦ୍ୟମ କରିବେ। ଆଜିର ଆଲୋଚନାରେ ଭାଗ ନେଇଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ସଞ୍ଜୟ ଜେନା, ଶ୍ରୀଯୁକ୍ତ ଗିରିଜାଶଙ୍କର ଦାସ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।